ଆଜିର କ୍ଲାସ ଆମେ ଷ୍ଟାର୍ଟ କରିବା। ତ ଏଥିରେ ଆମେ ଅଲରେଡି ଡିସକସ୍ କରିଥିଲେ ଓ ଏଣ୍ଡ ଏମ୍ ଟେକ୍ନିକ। ସୋ କୋଉ ପାର୍ଟକୁ ଆମେ କଭର କରୁଛେ ମୁଁ ଦେଖାଉଛି। ଆଗରୁ ମୁଁ ତମକୁ ସବୁବେଳେ ଦେଖାଉଛି କ'ଣ ନା, ଏଇ ଯୋଉ ଲାଷ୍ଟ 3 ଡେଜ୍ରେ ଏଇ ପାର୍ଟରେ ଆମେ କୋଉ ପାର୍ଟ ସବୁ କଭର କରିଛେ। ତ ଏଥିରେ ଆମେ କାଲି ଜଷ୍ଟ ପଢ଼ୁଥିଲେ କ'ଣ ନା, ସିପିଏମ୍ ଆଉ ପିଇଆର୍ଟି ପଢ଼ୁଛେ। ୱାର୍କ ଷ୍ଟଡି ବି ଆମେ ଡିସକସ୍ କରିଛେ। ଅର୍ଗାନାଇଜେସନ୍ ଏଣ୍ଡ ମେଥଡ ଏଥିରେ ଆମେ ଡିସକସ୍ କରିଥିଲେ, ବଟ୍ ଆଉ ଟିକେ ଆମେ ତାକୁ ପଢ଼ିବାର ଅଛି। କ'ଣ ପାଇଁ ନା, ଅର୍ଗାନାଇଜେସନ୍ ଏଣ୍ଡ ମେଥଡ ଯୋଉ ଟପିକ ଅଛି, ମୁଁ ଦେଖିଲି ଯେ ଆଉ ଗୋଟେ ବୁକ୍ରେ ସେଥିରେ ଅଲଗା କିଛି ଜିନିଷ ଦେଇଛି, ଇଣ୍ଡିଆର କଣ୍ଟେକ୍ସଟ ସେ ଜିନିଷ ଦେଇଛି। ସେଥିପାଇଁ ତମ ପାଇଁ ଇମ୍ପୋର୍ଟାଣ୍ଟ, ତମର ଯେତେବେଳେ 60 ମାର୍କର କ୍ୱେଶ୍ଚନ୍ ଆସିବ ତମକୁ ତାକୁ ରେଫର କରିବା ପାଇଁ ପଡ଼ିବ। ସୋ ଏଇଟା ସବୁଠୁ ଡ୍ରାଇ ଟପିକ, ଓକେ? ତ ସେ ମେ ବି ତମେ ଏଇଥିରେ ମାନେ ବୋର୍ ଲାଗିପାରେ ତମକୁ, କିନ୍ତୁ ତମକୁ ଯଦି କ୍ୱେଶ୍ଚନ୍ ଆସୁଛି ଏଇ ବିଷୟରେ ତମେ ଇଜିଲି ଲେଖିପାରିବ ନା ନାହିଁ, ତ ମେ ବି ତମ ସାଇଡ୍ରେ ଥିବ ଆଉ କିଛି ଜିନିଷ ଥିବ ଯୋଉଟାକି ତମକୁ କଷ୍ଟ ଲାଗୁଥିବ, ବଟ୍ ତମେ ଏଇ ପାର୍ଟକୁ ଯଦି କଭର କରିଥିବ ତମେ ଇଜିଲି ଲେଖିପାରିବ ସେ ଜିନିଷ, ଓକେ? ସୋ ମୁଁ ଯେତେବେଳେ କିଛି କ୍ୱେଶ୍ଚନ୍ ଦଉଛି ତାକୁ ତମେ ସଲ୍ଭ କରିବା ପାଇଁ ଟ୍ରାଏ କରିବ, ସୋ ଦ୍ୟାଟ୍ ତମକୁ ତମେ ଏଥିରେ କ'ଣ ବହୁତ ସାରା ସ୍କୋପ ଅଛି, ତମେ ବହୁତ ସାରା ଜିନିଷ ଆପ୍ଲାଏ କରିକି ନିଜ ନଲେଜକୁ ଆପ୍ଲାଏ କରିକି ଲେଖିପାରିବ। ସୋ ଅର୍ଗାନାଇଜେସନ୍ ଏଣ୍ଡ ମେଥଡ ଯୋଉ ଆମେ ପଢ଼ିବା ସେଥିରେ କ'ଣ କ'ଣ ସବୁ ଜିନିଷ ପଢ଼ିବା ନା, ଏଇ ଏଇ ଯୋଉ ଜିନିଷ ଆମେ ଅଲରେଡି ଡିସକସ୍ କରିଛେ ତାର କ୍ୟାରେକ୍ଟରିଷ୍ଟିକ, ଫଙ୍କସନ୍, ଟେକ୍ନିକ୍ ଆଉ ଅପରେସନ୍ ଏଣ୍ଡ ମ୍ୟାନେଜମେଣ୍ଟ, ଯୋଉ ଅର୍ଗାନାଇଜେସନ୍ ଏଣ୍ଡ ମ୍ୟାନେଜମେଣ୍ଟ ଯୋଉ ଅଛି ତାର ସକ୍ସେସରେ କୋଉ ଜିନିଷ ରେସ୍ପନ୍ସିବଲ ବା କୋଉ ଫ୍ୟାକ୍ଟର ରେସ୍ପନ୍ସିବଲ ରହୁଛି, ସକ୍ସେସ ହେବା ପାଇଁ କିଛି କିଛି କ'ଣ ହଉଛି ନା ତାକୁ ବ୍ୟାରିୟର ଫେସ୍ କରିବା ପାଇଁ ପଡୁଛି। ସୋ ସେଇ ଯୋଉ ବ୍ୟାରିୟରକୁ ବି ଆମେ ଡିସକସ୍ କରିବା। ସୋ ପ୍ରିଭିୟସ ଇୟର କ୍ୱେଶ୍ଚନ ଯଦି ଦେଖିବ, ପ୍ରିଭିୟସ ଇୟରରେ ତମର ଅ ଏଣ୍ଡ ଏମ୍ କୁ ନେଇକି ୟୁପିଏସସିରେ ପ୍ରାୟ କ୍ୱେଶ୍ଚନ୍ ଆସିନି, ବଟ୍ ଏଇ ବର୍ଷ ମେ ବି ଆସିପାରେ। ମାନେ ପ୍ରିଭିୟସ ଇୟରରେ ମାନେ ଏଇ ଯୋଉ ଲାଷ୍ଟ 7-8 ଇୟର ଭିତରେ ସେମିତି କ୍ୱେଶ୍ଚନ୍ ଆସିନି, ବଟ୍ 2011ରେ ଆସିଛି। କ'ଣ ନା, ହ୍ୱାଟ ଆର ଦ ମେନ୍ ଫଙ୍କସନ୍ ଅଫ୍ ଆନ୍ ଅ ଏଣ୍ଡ ଏମ୍ ଅଫିସ, ଓକେ? ତ ବହୁତ ପୁରୁଣା କ୍ୱେଶ୍ଚନ୍ ତମେ ଯଦି ସର୍ଚ୍ଚ କରିବ ତାହେଲେ ତାର ପ୍ରିଭିୟସ ଇୟର କ୍ୱେଶ୍ଚନ୍ ପଡ଼ିଛି। ସୋ ସେଇ ଆସ୍ପେକ୍ଟରେ ଆମେ ଡିସକସ୍ କରିବା। ତ ତାକୁ ଡିସକସ୍ କରିବା ଆଗରୁ କାଲି ଯୋଉ ନ୍ୟୁଜ୍ ଟୁଡେରେ କ'ଣ ଗୋଟେ ଜିନିଷ ଦେଇଥିଲା କ'ଣ ନା, ଗୁଡ୍ ଗଭର୍ନାନ୍ସ ଇଣ୍ଡେକ୍ସ। ତ ଏଇଟା ତମର ପବ୍ଲିକ ଆଡମିନିଷ୍ଟ୍ରେସନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଗୁଡ୍ ଗଭର୍ନାନ୍ସ ମାନେ ତମେ କ'ଣ ବୁଝୁଛ? ତ ଗୁଡ୍ ଗଭର୍ନାନ୍ସ ଯେତେବେଳେ ତମକୁ ସେଇ ଟାଇପ୍ର କିଛି କ୍ୱେଶ୍ଚନ୍ ତମେ ଆଟେଣ୍ଡ କରୁଛ ତାହେଲେ ଏଇ ଡାଟାକୁ ତମେ ଆଡ୍ କରିପାରିବ, ଓକେ? ତ ଗୁଡ୍ ଗଭର୍ନାନ୍ସ ଇଣ୍ଡେକ୍ସ କିଏ ଲଞ୍ଚ କରୁଛି ତାକୁ ଜାଣିବା ଦରକାର। ତାପରେ ଯେହେତୁ ୟୁପିଏସସି ର ବା ଆମର ୟୁପିଏସସି ଯୋଉ ରିକ୍ରୁଟମେଣ୍ଟ କରୁଛି ସେଥିରେ ଯୋଉ ଡିପାର୍ଟମେଣ୍ଟ ଅଫ୍ ଆଡମିନିଷ୍ଟ୍ରେଟିଭ ରିଫର୍ମ ଆଣ୍ଡ ପବ୍ଲିକ ଗ୍ରିଭେନ୍ସେସ ମାନେ ସିଭିଲ ସର୍ଭେଣ୍ଟ ମାନଙ୍କୁ ରିକ୍ରୁଟ କଲା ପରେ ଯୋଉ ଟ୍ରେନିଂ ଦିଆଯାଉଛି ବା ଆଡମିନିଷ୍ଟ୍ରେଟିଭ ରିଫର୍ମ ପାଇଁ ଗୋଟେ ସ୍ପେଶିଆଲ ଡିପାର୍ଟମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ ର, ତ ଯେହେତୁ ସିଏ ଅରିଜିନାଲି ଗୋଟେ ରିପୋର୍ଟ ରିଲିଜ କରୁଛି ତମେ ଜାଣିଥିବା ଦରକାର। ତ ସେଥିପାଇଁ ଗୁଡ୍ ଗଭର୍ନାନ୍ସ ଇଣ୍ଡେକ୍ସ କୁ ମେଜର କରିବା ପାଇଁ 10ଟା ସେକ୍ଟରକୁ ସେ ରେଫର କରିକି ଷ୍ଟେଟ ମାନଙ୍କୁ 4ଟା 4ଟା ଗ୍ରୁପରେ ଡିଭାଇଡ କରିକି ସେ ରାଙ୍କିଂ କରେ। ତ ସବୁଠୁ ଯଦି ଆମେ ଦେଖିବା, ଗ୍ରୁପ ଏ ଷ୍ଟେଟ ଗୁଜରାଟ ଟପ୍ କରିଛି, ଦିଲ୍ଲୀ ୟୁଟି କାଟାଗୋରି ଟପ୍ ହେଇଛି, ଏମିତି କି ତାର ସେଇଟା ଆମର ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଇମ୍ପ୍ରୁଭ କରିଛନ୍ତି କେତେଟା ସ୍ଟେଟ ତାଙ୍କର ଗୁଡ୍ ଗଭର୍ନାନ୍ସ ଇଣ୍ଡେକ୍ସ କରେ ନା 20 ଷ୍ଟେଟ। ତ 20 ଷ୍ଟେଟ ଯେହେତୁ ଇମ୍ପ୍ରୁଭ କରିଛନ୍ତି ଇଟ୍ ଇଜ୍ ଏ ଗୁଡ୍ ସିମ୍ବଲ ନା ନାଇଁ, ଗୁଡ୍ ଆମେ କହିପାରିବା ଗଭର୍ନାନ୍ସ ର ଇମ୍ପ୍ରୁଭମେଣ୍ଟ ହଉଛି। ବଟ୍ ଆପାର୍ଟ ଫ୍ରମ୍ ଦ୍ୟାଟ ସେ ଯୋଉ ଇଣ୍ଡେକ୍ସ ରେ ଯୋଉ ସବୁ ଆସ୍ପେକ୍ଟ କୁ ନେଇକି ମେଜରମେଣ୍ଟ କରାଯାଉଛି ତାକୁ ତମକୁ ମନେ ରଖିବା ପାଇଁ ପଡିବ, ଜାଣିବା ଦରକାର ଯେ ଗୁଡ୍ ଗଭର୍ନାନ୍ସ ମାନେ କ'ଣ। ଗୁଡ୍ ଗଭର୍ନାନ୍ସ ମାନେ ଖାଲି ନୁହଁ ଯେ ଆମେ କିଛି ଜିନିଷ ଆଡମିନିଷ୍ଟ୍ରେଟିଭ ୱେରେ ବା ଆଡମିନିଷ୍ଟ୍ରେଟିଭ ଫଙ୍କସନ୍ କରିକି ଆମେ ଯେତେ ସବୁ କରିଦଉଛେ ଆଚିଭମେଣ୍ଟ କରୁଛେ ଦ୍ୟାଟ ଇଜ୍ ଗୁଡ୍ ନା, ସବୁ ଜିନିଷ ଗୁଡ୍ ଗଭର୍ନାନ୍ସ ରେ ଆସୁଛି। ଦେଖ, ପବ୍ଲିକ ହେଲ୍ଥ, ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ୟୁଟିଲିଟି, ଇକୋନୋମିକ ଗଭର୍ନାନ୍ସ, ସୋସିଆଲ ୱେଲଫେୟାର ଡେଭଲପମେଣ୍ଟ, ଜୁଡିସିଆଲ ଆଣ୍ଡ ପବ୍ଲିକ ସେଫ୍ଟି, ଏନଭାରମେଣ୍ଟ, ସିଟିଜେନ୍ ସେଣ୍ଟ୍ରିକ ଗଭର୍ନାନ୍ସ, ଏଗ୍ରିକଲଚର ଆଣ୍ଡ ଏଲାଇଡ୍ ସେକ୍ଟର, କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି, ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ। ତ ଏଇସବୁ ମିଶିକି ହେଲା କ'ଣ ଗୁଡ୍ ଗଭର୍ନାନ୍ସ ବୋଲି ଆମେ କହିପାରିବୁ, ଓକେ? ସୋ ଡାଇମେନ୍ସନ ଅଫ୍ ଗୁଡ୍ ଗଭର୍ନାନ୍ସ କରିକି ତମେ ତାକୁ ରେଫର କରିକି ଲେଖିପାରିବ। ସୋ ଏଇ ନ୍ୟୁଜ୍ ପରେ ଅର୍ଗାନାଇଜେସନ ମେଥଡ, ଅର୍ଗାନାଇଜେସନ ଏଣ୍ଡ ମେଥଡ। ତ ଯୋଉ ଜିନିଷ ଟିକେ ତମକୁ ହେଡିଂ ଦରକାର ହଉଥିବ ସେତେବେଳେ ତମେ କ'ଣ କରିବ ନା ତାକୁ ଖାତାରେ ଲେଖିକି ରଖିବ। ତ
ଅର୍ଗାନାଇଜେସନ ମେଥଡ଼ର ଏମିତି ସ୍କୋପ ଅଛି ଯେ ସେ 20 ମାର୍କ ବି କ୍ୱେଶ୍ଚନ୍ ଆସିବ, 60 ମାର୍କରେ ବି କ୍ୱେଶ୍ଚନ୍ ପଚାରି ପାରିବ। ତ ଅର୍ଗାନାଇଜେସନ ଏଣ୍ଡ ମେଥଡ଼ର ମିନିଂକୁ ଜାଣିବା ଆଗରୁ ଆମେ ଜାଣିବା ଦରକାର ଯେ ଅର୍ଗାନାଇଜେସନ ଏଣ୍ଡ ମେଥଡ଼ କ'ଣ ପାଇଁ ଦରକାର ହେଉଛି। ଓକେ, ତ ଏବେ ଯଦି ଦେଖିବ ବହୁତ ସାରା ଅଫିସ ମାନଙ୍କରେ କ'ଣ ହେଉଛି ନା, ତାଙ୍କର ଯେଉଁ ଅଫିସିଆଲ ୱାର୍କ କିଛି ତଳ ଲେବୁଲରେ ଲୋକମାନେ କାମ କରୁଛନ୍ତି, କିଛି ଉପର ଲେବୁଲରେ ଅଛନ୍ତି ଲୋକ କାମ କରୁଛନ୍ତି, ତ ଏମିତି ହେଇକି ତାର ହାଇରାର୍କି ଅଛି। ତ ଉପର ଲେବୁଲର ଯେଉଁ ଲୋକମାନେ ରହୁଛନ୍ତି ଗଭର୍ଣ୍ଣମେଣ୍ଟରେ, ତାଙ୍କୁ ଆମେ କ'ଣ କହୁଛେ, ବ୍ୟୁରୋକ୍ରାଟ୍ସ କହୁଛନ୍ତି ନା ନାହିଁ? ତ ବ୍ୟୁରୋକ୍ରାଟ୍ସ ବା ବ୍ୟୁରୋକ୍ରାସି ଇଜ୍ ଏ ହାଇଲି ସେଣ୍ଟ୍ରାଲାଇଜ ଆଡମିନିଷ୍ଟ୍ରେଟିଭ ହାଇରାର୍କି ବାଉଣ୍ଡ ବାଇ ଏ ଚେନ୍ ଅଫ କମାଣ୍ଡ ଷ୍ଟ୍ରେଚିଂ ଫ୍ରମ୍ ଦ ମିନିଷ୍ଟର ଡାଉନ୍ ଟୁ ସେକ୍ସନ ଅଫିସର ୱିଥ୍ ଏମ୍ଫାସିସ୍ ଅନ୍ ପ୍ରୋସିଜିଓର ଥ୍ରୁ ପ୍ରପର ଚ୍ୟାନେଲ ଏଣ୍ଡ ପ୍ରେସିଡେଣ୍ଟ ଅଲମୋଷ୍ଟ ଗେଟିଂ ସ୍ମୁଦର୍ଡ ଇନ୍ ଦ ମେଜ୍ ଅଫ୍ ରୁଲ ରେଗୁଲେସନ ଫର୍ମ ଏଣ୍ଡ ରେଡ୍ ଟେପ୍। ରେଡ୍ ଟେପ୍ ମାନେ କ'ଣ ନା ଡିଲେ। ଓକେ, ତ କିଛି ଜିନିଷ ତମେ ଯଦି ଆପ୍ଲାଏ କରୁଛ, ତମେ ଗୋଟେ ସାର୍ଟିଫିକେଟ ପାଇଁ ଆପ୍ଲାଏ କରୁଛ ଗଭର୍ଣ୍ଣମେଣ୍ଟର, ଯାହା ବି ସାର୍ଟିଫିକେଟ ବା ଯେକୌଣସି ଜିନିଷ ପାଇଁ ତମେ ଆପ୍ଲାଏ କରୁଛ, ତମକୁ ପ୍ରପର ପ୍ରୋସିଜିଓର ଥ୍ରୁରେ ଯିବା ପାଇଁ ପଡିବ। ସେଇ ପ୍ରୋସିଜିଓର ଥ୍ରୁରେ ଯଦି ନ ଯିବ ସେଟା କ'ଣ ଇମ୍ପ୍ରପର ଚ୍ୟାନେଲ। ତ ପ୍ରପର ଚ୍ୟାନେଲ ମାନେ କ'ଣ ନା, ରୁଲ ଏଣ୍ଡ ରେଗୁଲେସନ ଯୋଉ ମେନସନ ହେଇଥିବ ସେ ରୁଲ ଏଣ୍ଡ ରେଗୁଲେସନକୁ ଦେଖିକି ତାକୁ ତମେ ଆଗକୁ ଯିବ। ଯଦି ତମେ ସେ ଯୋଉ ରୁଲ ଏଣ୍ଡ ରେଗୁଲେସନକୁ ନ ମାନିକି ଇମ୍ପ୍ରପର ଚ୍ୟାନେଲରେ ଗଲ, ତାହେଲେ ତମେ ଡିଲେ କ'ଣ ଆହୁରି ମାନେ ଆହୁରି ଡିଲେ ହେବ। ଓକେ, ସେଥିପାଇଁ ଏଥିରେ ଆମେ କ'ଣ ପାଇଁ ଡିସକସ କରୁଛେ ନା, ବ୍ୟୁରୋକ୍ରାସି ଯୋଉ ଯେହେତୁ ଆମେ ଫଲୋ କରୁଛେ, ବ୍ୟୁରୋକ୍ରାସିରେ ଯୋଉ ତାଙ୍କର ଯୋଉ ସିଷ୍ଟମ ଅଛି ସେଥିରେ ବହୁତ ସାରା ରୁଲ ଏଣ୍ଡ ରେଗୁଲେସନ ଅଛି, ଆମେ ଅଲରେଡି ଜାଣିଛେ ସେଟା। ସେଥିପାଇଁ ଆମେ ଯଦି ଗୋଟେ ଜିନିଷକୁ ଇଜିଲି କାମ କରିବା ପାଇଁ ଚାହିଁବା ବା ଗୋଟେ ଜିନିଷକୁ ଇଜିଲି ସକ୍ସେସଫୁଲ କରିବା ପାଇଁ ଚାହିଁବା, ଗୋଟେ କାମଟାକୁ ବା ପ୍ରୋସେସଟାକୁ, ତାହେଲେ ଆମକୁ କ'ଣ କରିବା ପାଇଁ ପଡିବ, ଓଏମ୍ ଆପ୍ଲାଏ କରିବା ପାଇଁ ପଡିବ। ଓକେ, ତ ଓଏମ୍ ପୁଣି ଆମେ ଦେଖିବା ସେତେବେଳକୁ ଯେ ହ୍ୱାଟ ଇଜ୍ ଓଏମ୍। ତ ଆମେ ଯଦି ଦେଖିବା କ'ଣ ନା, ତଳ ଲେବୁଲରେ, ତଳ ଲେବୁଲରେ ଯଦି କିଛି କାମ ଯୋଉ ପ୍ରୋସେସକୁ ଯଦି କ'ଣ କରିବା ପାଇଁ ଚାହିଁବା ନା, ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହିଁବା। ଓକେ, ତଳ ଲେବୁଲରେ କିଛି କାମକୁ ଯଦି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହିଁବା, ତାହେଲେ ଅପରେସନ ଅର୍ଗାନାଇଜେସନ ଏଣ୍ଡ ମେଥଡ ଦରକାର। ସୋ ଏଇଠି ଦେଖ ଲେଖା ହେଇଛି, ଦେୟାର ଇଜ୍ ଏ ଡିସ୍ପ୍ରପୋର୍ସନେଟ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରେସ୍ପନ୍ସିବିଲିଟି ଏଣ୍ଡ ସେକ୍ରେଟେରିଏଟ୍ ଇଜ୍ ଫ୍ଲଡେଡ୍ ୱିଥ୍ ହେଭି ପେପର ୱାର୍କ। ଦେୟାର ଇଜ୍ ଏ କନ୍ସିଡରେବୁଲ ସ୍କୋପ୍ ଫର୍ ଇମ୍ପ୍ରୁଭମେଣ୍ଟ, ବଟ୍ ବ୍ୟୁରୋକ୍ରାଟ୍ସ ଏଟ୍ ଲୋୟର ଲେବୁଲ ହାଜ୍ ନୋ ଟାଇମ୍ ଟୁ ଲୁକ୍ ଇନ୍ ଟୁ ଇଟ୍, ହାଜ୍ ଟୁ ବି ପଏଣ୍ଟେଡ୍ ଆଉଟ୍ ଟୁ ହିମ୍ ବାଇ ଆନ୍ ଏକ୍ସଟର୍ନାଲ ଏଜେନ୍ସି ଏଣ୍ଡ ଦିସ୍ ଇଜ୍ ହ୍ୱାଟ୍ ଇଜ୍ ସାଉଟ୍ ଟୁ ବି ଡନ୍ ବାଇ ଅର୍ଗାନାଇଜେସନ ଏଣ୍ଡ ମେଥଡ୍ ଏକ୍ସପର୍ଟ ହୁ ସ୍ପେଶିଆଲାଇଜ୍ ଇନ୍ ଦ ଜବ୍। ତ ଯେହେତୁ ବହୁତ ସାରା କାମ ରହୁଛି ଉପର ଲେବୁଲରେ, ତଳ ଲେବୁଲରେ ଯୋଉ କାମ ହଉଛି, ସେଥିପାଇଁ ବ୍ୟୁରୋକ୍ରାଟ୍ସ ମାନେ ଏତେ ସେମାନେ କ'ଣ ଦଉନାହାନ୍ତି, ଡିଫରେନ୍ସ ଦଉନାହାନ୍ତି ବା ଦେଖୁନାହାନ୍ତି, ସେମାନେ ମନିଟରିଂ କରୁନାହାନ୍ତି। ତ ସେଥିପାଇଁ ଆମର କ'ଣ ଦରକାର ହଉଛି ନା, ଗୋଟେ ଏକ୍ସପର୍ଟ ଦରକାର ହଉଛି, ସିଏ କ'ଣ କରିପାରିବ ନା, ଅର୍ଗାନାଇଜେସନ ମେଥଡ ଆପ୍ଲାଏ କରିକି ଏଫିସିଏନ୍ସି ଆଣିପାରିବ। ବଟ୍ ଆମେ ଆମ ଇଣ୍ଡିଆରେ ଓଏମ୍ ଟେକ୍ନିକ ମାନଙ୍କୁ ଆମେ ଓଏମ୍ କହୁନାହାନ୍ତି, କ'ଣ କହୁଛନ୍ତି ନା, ସିମ୍ପଲି ମ୍ୟାନେଜମେଣ୍ଟ କହୁଛନ୍ତି। ଓକେ, ଯଦି ଆମେ ୟୁକେରେ ଦେଖିବା, ଫାର୍ଷ୍ଟ ଆମେ ଦେଖିବା ଯେ ଏଇ ଯୋଉ ଓଏମ୍ ଟେକ୍ନିକ ଯୋଉ ଅଛି ସେଟା ସବୁ ଜାଗାରେ ସମାନ ନୁହଁ, ମାନେ ତାର ନାଁଟା ଚେଞ୍ଜେସ୍ ହେଇଛି। ଯେମିତି ଇଣ୍ଡିଆରେ ଆମେ ଦେଖିଲେ ମ୍ୟାନେଜମେଣ୍ଟ, ୟୁକେରେ ଓଏଏନ୍ଏମ୍। ତେଣୁ ତମେ ଯେତେବେଳେ ସିମ୍ପଲି ଓଏଏନ୍ଏମ୍ ବିଷୟରେ ଲେଖୁଛ, ତମେ ଏଇ ୱାର୍ଡଟା ବି ଲେଖିପାରିବ ନା ନାହିଁ? ତ ଆଉ ୟୁଏସ୍ରେ ଯଦି ଆମେ ଦେଖିବା, ବେସିକାଲି ଷ୍ଟାଣ୍ଡ ଫର୍ ଅର୍ଗାନାଇଜେସନ। ଓକେ, ଷ୍ଟାଣ୍ଡ ଫର୍ ଅର୍ଗାନାଇଜେସନ ୟୁଏସ୍ରେ ଓଏମ୍ କୁ କ'ଣ କୁହାଯାଏ, ଷ୍ଟାଣ୍ଡ ଫର୍ ଅର୍ଗାନାଇଜେସନ। ଇଣ୍ଡିଆରେ କ'ଣ କୁହାଯାଏ, ମ୍ୟାନେଜମେଣ୍ଟ। ୟୁକେରେ ଆକ୍ଚୁଆଲି ଓଏଏନ୍ଏମ୍ କୁହାଯାଏ। ସୋ ଓଏମ୍ କ'ଣ ନା, ଇଟ୍ ଇଜ୍ ଏ ଏଣ୍ଟାୟାର ପ୍ରୋସେସ୍ ଅଫ୍ ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ ମାନେ କ'ଣ, ଆଗରୁ ଆମେ ଜାଣିଛେ ହ୍ୱାଟ ଇଜ୍ ମ୍ୟାନେଜମେଣ୍ଟ, ପ୍ଲାନିଂ, ଅର୍ଗାନାଇଜେସନ, କୋଅର୍ଡିନେସନ, ଡାଇରେକ୍ସନ, ଷ୍ଟାଫିଂ ଏଣ୍ଡ କଣ୍ଟ୍ରୋଲ। ଓକେ, ତ ଓଏମ୍ ନଥିଙ୍ଗ ବଟ୍ ଏ ମ୍ୟାନେଜମେଣ୍ଟ ପ୍ରୋସେସ୍। ଓକେ, ତ ଆମେ ଯଦି ଦେଖିବା ଓଏମ୍, ଯୋଉ ଓଏମ୍ ତମେ ଯେତେବେଳେ ଆମେ ଡିସ୍କସ୍ କରୁଛେ, ଓଏମ୍ ମାନେ ସିମ୍ପଲି କ'ଣ, ଗୁଡ୍ ଫର୍ ଗଡ୍ ଅର୍ ପରଫେକ୍ସନ୍। ଓକେ, ପରଫେକ୍ସନ୍ ମାନେ ଆମେ ଯେତେବେଳେ ଓଏମ୍ ଟେକ୍ନିକ୍ ଆପ୍ଲାଏ କରିବା, ଆମେ କ'ଣ କରିପାରିବା ନା, ଏଫିସିଏନ୍ସି ଆଣିପାରିବା ଆଉ ପରଫେକ୍ଟନେସ୍ ଆଣିପାରିବା। ସୋ ଇଟ୍ ଲେଖା ହେଇଛି, ଦେଖ, ଓଏମ୍ ମିନ୍ସ ଟୁ ଏନ୍ସିଓର ଦ ପରଫେକ୍ସନ୍ ଅଫ୍ ଇନ୍ଷ୍ଟ୍ରୁମେଣ୍ଟ ଅଫ୍ ପବ୍ଲିକ ଆଡମିନିଷ୍ଟ୍ରେସନ୍ ଅର୍ ୱାଇଡିଂ ଆଉଟ୍ ଅନ୍ୱାଣ୍ଟେଡ୍ ଅର୍ଗାନାଇଜେସନ୍ ଏଣ୍ଡ ମେଥଡ୍। ଯଦି କିଛି ସେ ଅର୍ଗାନାଇଜେସନ୍ ଏଣ୍ଡ ମେଥଡ୍ ବା କିଛି ପ୍ରୋସେସ୍ରେ ଯଦି କିଛି
ମାନେ ଯୋଉଟା କି କିଛି ଦରକାର ନାହିଁ ସେଇ ପ୍ରୋସେସ ବି ଅଛି, ତାକୁ ଆମେ କଣ କରିପାରିବା, ରିମୁଭ କରିପାରିବା। ସୋ ଏଥିରେ ଆମେ କଣ ମାନେ ଓଏମ୍ କଣ ରିଫ୍ଲେକ୍ଟ କରୁଛି, ଓଏମ୍ ରିଫ୍ଲେକ୍ଟ କରୁଛି ପରଫେକ୍ସନ। ତ ଇଣ୍ଡିଆକୁ ଆମେରିକାରୁ ଜଣେ ଥିଙ୍କର ଆସିଥିଲେ, ଆମେ ଅଲରେଡି ଡିସ୍କସ କରିଛେ, ପଲ ଏଚ୍ ଆପେଲବି। ପଲ ଏଚ୍ ଆପେଲବି ଇଣ୍ଡିଆକୁ ଯେତେବେଳେ ଆସିଥିଲେ, ସିଏ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିଥିଲେ ଓଏମ୍ ଏଜେନ୍ସିକୁ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ। ସୋ ହି କଣ୍ଟେମ୍ପଲେଟେଡ୍ ଦ ଓ ଏଣ୍ଡ ଏମ୍ ୱାର୍କ ଟୁ ବି ଡନ୍ ଏଟ୍ ଟୁ ଲେବୁଲ। ଓ ଏଣ୍ଡ ଏମ୍ ବା ଅର୍ଗାନାଇଜେସନ୍ ଏଣ୍ଡ ମେଥଡ୍ ଯୋଉ ଆମେ କହୁଛେ, ସେଇଟା ଦୁଇଟା ଲେବୁଲରେ କରିବା ପାଇଁ ସେ ସଜେସନ୍ ଦେଲେ, ଗୋଟେ ଟେକ୍ନିକାଲ ଏଣ୍ଡ ଗୋଟେ ସାଇଣ୍ଟିଫିକ ଲେବୁଲ। ଏଇଟା ଗୋଟେ ଏଇଟା ଗୋଟେ ଲେବୁଲ, ଟେକ୍ନିକାଲ ଏଣ୍ଡ ସାଇଣ୍ଟିଫିକ ଲେବୁଲରେ ଆମେ ଓଏମ୍ କରିପାରିବା, ଆପ୍ଲାଏ କରିପାରିବା। ଆଉ ଗୋଟେ କ'ଣ ହାୟର ମ୍ୟାନେଜମେଣ୍ଟ ଲେବୁଲ, ଓକେ। ହାୟର ମ୍ୟାନେଜମେଣ୍ଟ ଲେବୁଲ ମାନେ ବ୍ୟୁରୋକ୍ରାଟ୍ସ ଲେବୁଲ, ଆଉ ଟେକ୍ନିକାଲ ସାଇଣ୍ଟିଫିକ ଲେବୁଲ ମାନେ ତଳ ଲେବୁଲ। ସୋ ଏଟ୍ ଦ ଟେକ୍ନିକାଲ ଏଣ୍ଡ ସାଇଣ୍ଟିଫିକ ଲେବୁଲ ଓଏମ୍ ୟୁନିଟ୍ ଉଡ୍ ଗିଭ୍ ଆଟେନସନ୍ ଟୁ ୱାର୍କ ମେଜରମେଣ୍ଟ, ୱାର୍କ ଫ୍ଲୋ, ଅଫିସ ମ୍ୟାନେଜମେଣ୍ଟ, ଫାଇଲିଂ ସିଷ୍ଟମ ଏଣ୍ଡ ଦ ଲାଇକ୍। ତାହେଲେ ମୋତେ କିଏ କହିପାରିବ ଏଇଟା କୋଉ କୋଉ ଟାଇପ୍ର ୱାର୍କ ହେଉଛି, ପ୍ରୋଗ୍ରାମ ୱାର୍କ ନା ନନ୍ ପ୍ରୋଗ୍ରାମ ୱାର୍କ? ଏଇଟା କୋଉ ଟାଇପ୍ର ୱାର୍କ, ପ୍ରୋଗ୍ରାମ ନା ନନ୍ ପ୍ରୋଗ୍ରାମ? ଜଲ୍ଦି ଜଲ୍ଦି କୁହ। ହବର୍ଟ ସାଇମନ୍ କଣ କହିଥିଲେ, ପ୍ରୋଗ୍ରାମ ଆକ୍ଟିଭିଟି ନନ୍ ପ୍ରୋଗ୍ରାମ ଆକ୍ଟିଭିଟି କହିଥିଲେ କି ନାହିଁ? ପ୍ରୋଗ୍ରାମ ଆକ୍ଟିଭିଟି ମାନେ କଣ? ସାର୍ ପ୍ରୋଗ୍ରାମ ଆକ୍ଟିଭିଟି ରିପିଟେସନ ଯେନ୍ଟା ହଉଛି। ଓକେ। ସୋ ପ୍ରୋଗ୍ରାମ ଆକ୍ଟିଭିଟି ଗୁଡ଼ାରେ ଆମେ ଓଏମ୍ ଟେକ୍ନିକ ଆପ୍ଲାଏ କରିବା ପାଇଁ ଏଠି ଆମେ କହୁଛନ୍ତି ନା ନାହିଁ? ଟେକ୍ନିକାଲ ଆଉ ସାଇଣ୍ଟିଫିକ ଲେବୁଲରେ ଏଇ ଯୋଉ ଦୁଇଟା ଲେବୁଲ ମନେ ରଖିବ, ପଲ ଆପେଲ ବି ଯୋଉ ଯୋଉ ପ୍ରପୋଜ କରିଥିଲେ ଦୁଇଟା ଲେବୁଲରେ, ଗୋଟେ ହେଲା ଟେକ୍ନିକାଲ ଏଣ୍ଡ ସାଇଣ୍ଟିଫିକ ଲେବୁଲ, ଆଉ ଗୋଟେ ହାୟର ମ୍ୟାନେଜମେଣ୍ଟ ଲେବୁଲ। ସେ ଯୋଉ ଟେକ୍ନିକାଲ ଏଣ୍ଡ ସାଇଣ୍ଟିଫିକ ଲେବୁଲ ଯୋଉ କୁହାଯାଉଛି, ସେଇଟା ହେଲା କ'ଣ, ପ୍ରୋଗ୍ରାମ ୱାର୍କ ମାନଙ୍କରେ। ପ୍ରୋଗ୍ରାମ ୱାର୍କ ମାନେ ଡେଲି ରୁଟିନ ୱାର୍କ ଯୋଉଟା, ତ ୱାର୍କ ମେଜରମେଣ୍ଟ, ଓକେ, ୱାର୍କ ମେଜରମେଣ୍ଟ, ୱାର୍କ ଫ୍ଲୋ, ଅଫିସ ମ୍ୟାନେଜମେଣ୍ଟ, ଫାଇଲିଂ ସିଷ୍ଟମ, ଏଇସବୁ ଜିନିଷ। ବଟ୍ ସେକେଣ୍ଡ, ଏଟ୍ ଦ ହାୟର ମ୍ୟାନେଜମେଣ୍ଟ ଲେବୁଲ ଓଏମ୍ ୟୁନିଟ୍ ଉଡ୍ ବି ଚାର୍ଜ ୱିଥ୍ ଜେନେରାଲ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟାଲ ଷ୍ଟ୍ରକ୍ଚରାଲ ଷ୍ଟଡିଜ୍ ଏଣ୍ଡ ପ୍ରପୋଜାଲ ବିସାଇଡ୍ ସଜେଷ୍ଟିଂ ୱେଜ୍ ଏଣ୍ଡ ମିନ୍ସ ଅଫ ଟ୍ରାନ୍ସଫର୍ମିଂ ଦ ବ୍ୟୁରୋକ୍ରାଟିକ କ୍ୟାରେକ୍ଟର ଅଫ ଆଡମିନିଷ୍ଟ୍ରେସନ ଇଣ୍ଟୁ ଡେମୋକ୍ରାଟିକ। ସୋ ଉପର ଲେବୁଲରେ ଯୋଉ ଉପର ଲେବୁଲରେ ବା ହାୟର ମ୍ୟାନେଜମେଣ୍ଟ ଲେବୁଲରେ ଓଏମ୍ ଟେକ୍ନିକ ଆମେ କ'ଣ ପାଇଁ ଆପ୍ଲାଏ କରିବା ବା କୋଉଥିପାଇଁ ଆପ୍ଲାଏ କରିବା ନା, ସେ ଯୋଉ ପ୍ରୋସେସ ଯୋଉ ଅଛି, ସେ ଯୋଉ ହାଇରାର୍କି ସେଟଅପ୍ ଯୋଉ ହେଇଛି, ହାଇରାର୍କି ସେଟଅପ୍କୁ ଟ୍ରାନ୍ସଫର୍ମ କରିବା। କାହାକୁ ଟ୍ରାନ୍ସଫର୍ କରିବା, କ'ଣ କରିବା ନା, ବାଇ ଡେମୋକ୍ରାଟିକ ମିନ୍। ଡେମୋକ୍ରାଟିକ ମିନ୍ ମାନେ କ'ଣ ନା, ସମସ୍ତଙ୍କର ପାର୍ଟିସିପେସନ ରହିବ, ସମସ୍ତଙ୍କର ଡିସ୍କସନକୁ କନସିଡର କରାଯିବ, ସେଟା ହେଲା କ'ଣ, ଡେମୋକ୍ରାଟିକ ଆଟିଟ୍ୟୁଡ଼। ସୋ ସେ ଯୋଉ ବ୍ୟୁରୋକ୍ରାଟିକ କ୍ୟାରେକ୍ଟରଟାକୁ ଆମର ଟ୍ରାନ୍ସଫର୍ମ କରିକି ଆମେ ଯେତେବେଳେ ଡେମୋକ୍ରାଟିକ କରିବା ପାଇଁ ସେ ସଜେସନ ଦେଲେ, କିଏ ସଜେସନ ଦେଲେ, ପଲ ଆପେଲବି। ସୋ ସେ ଦୁଇଟା ସଜେସନ ଦେଲେ ବୋଲି ମନେ ରଖିବ। ଓକେ, ତ ଏଇ ଯୋଉ ଜିନିଷ ଗୁଡା ଆମେ ପଢିଲେ ବ୍ୟାକଗ୍ରାଉଣ୍ଡ, ଓକେ। ତ ସେଇ ବ୍ୟାକଗ୍ରାଉଣ୍ଡକୁ ନେଇକି ତମେ ଯାହା ଜିନିଷ ଜାଣିଲ ଠିକ ଅଛି, ବଟ୍ ଏବେ ଆକ୍ଚୁଆଲି ଓ ଏଣ୍ଡ ଏମ୍ ର ମିନିଂକୁ ଦେଖିବା। ତ ଓ ଏମ୍ ଯଦି ସବୁ ତମକୁ କ୍ୱେଶ୍ଚନ ତ ପଚାରିବ, ତ ଓ ଏମ୍ କୁ ତମେ କେମିତି ଡିଫାଇନ୍ କରିବ, ସିମ୍ପଲି ଓ ଏମ୍ ଇଜ୍ ଏ ଟୁଲ୍ ଅଫ୍ ଆଡମିନିଷ୍ଟ୍ରେଟିଭ୍ ଇମ୍ପ୍ରୁଭମେଣ୍ଟ। ଏଇଟା କ'ଣ, ଗୋଟେ ଆଡମିନିଷ୍ଟ୍ରେଟିଭ୍ ଇମ୍ପ୍ରୁଭମେଣ୍ଟର ଟେକ୍ନିକ୍ ବା ଟୁଲ୍, ଅଦରୱାଇଜ୍ ନୋନ୍ ଆଜ୍ ଏଫିସିଏନ୍ସି ଅଡିଟ୍ ସିଷ୍ଟମ୍। ଇଟ୍ ଇଜ୍ ଏ ଆପ୍ଲିକେସନ୍ ଅଫ୍ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଟୁ ଅଫିସ୍ ୱାର୍କ, ଏ ସିଷ୍ଟମ୍ ଅଫ୍ କଣ୍ଟିନ୍ୟୁଅସ୍ ସିଷ୍ଟମେଟିକ୍ ସର୍ଭେ ଅଫ୍ ଡିପାର୍ଟମେଣ୍ଟାଲ ପ୍ରୋସିଜିଅର ଏଣ୍ଡ ୱାର୍କ। ଓକେ, ତ ଯେତେ ସବୁ ଆମର ଯୋଉ ଅଫିସର କାମ ହଉଛି, ତାକୁ ଆମେ ସିଷ୍ଟମେଟିକ୍ ୱେରେ କେମିତି କରିପାରିବା, ତାକୁ ଯଦି ଆମେ କିଛି ସର୍ଭେ କରୁଛେ ବା ଆମେ ଇନ୍ସପେକ୍ସନ୍ କରୁଛେ, ସେଇ ଯୋଉ ପ୍ରୋସିଜିଅରକୁ ଆମେ ଓ ଏଣ୍ଡ ଏମ୍ କହୁଛେ। ତ ଏଲ୍ ଡି ହ୍ୱାଇଟ୍ ଅବଜର୍ଭ କରିଥିଲେ ଯେ ଓ ଏମ୍ ମେ ବି ବ୍ରଡ୍ଲି ଡିଫାଇଣ୍ଡ ଆଜ୍ ଇମ୍ପ୍ରୁଭମେଣ୍ଟ ଅଫ୍ ଅଲ୍ ଆସ୍ପେକ୍ଟ ଅଫ୍ ଟ୍ରାଞ୍ଜେକ୍ଟିଂ ବିଜନେସ୍ ୱିଥ୍ ସ୍ପେସିଆଲ ଏମ୍ଫାସିସ୍ ଅପନ୍ ଦ ପ୍ରୋସିଜିଅର ଏଣ୍ଡ ରିଲେସନ୍ସିପ୍। ଓକେ, ତ ଆମେ କ'ଣ କରିବା ନା, ଯେତେ ସବୁ ଆମର କାମ ହଉଛି, ସେ କାମକୁ ନେଇକି ଆମେ କେମିତି ଏଫିସିଏଣ୍ଟ ହେଇପାରିବା, ତାକୁ ଆମେ ଚେକ୍ କରିବା। ସୋ ଏଲ୍ଡି ହ୍ୱାଇଟ୍, ତାପରେ ଏମ୍ପି ଶର୍ମା କ'ଣ କହିଲେ, ଓଏମ୍ ୱାର୍କ ମିନ୍ସ ରିଭ୍ୟୁଇଙ୍ଗ ଦ ଇଣ୍ଟରନାଲ ଅର୍ଗାନାଇଜେସନ୍ ଏଣ୍ଡ ପ୍ରୋସିଜିଅର ଅଫ୍ ଏନି ଆଡମିନିଷ୍ଟ୍ରେଟିଭ୍ ଏଜେନ୍ସି ୱିଥ୍ ଏ ଭ୍ୟୁ ଟୁ ସଜେଷ୍ଟ ଇମ୍ପ୍ରୁଭମେଣ୍ଟ ସୋ ଆଜ୍ ଟୁ
एनश्योर ग्रेटर एफिशिएंसी इन इट्स वर्किंग। सो एटी हमें फर्स्ट कौन देखिले ना इट इज ए टाइप ऑफ ऑडिट बा एफिशिएंसी ऑडिट सिस्टम। तो देखिबो हमर फाइनेंस डिपार्टमेंट रे जो हम मु जो ऑफिस रे अछि डीटीए डायरेक्टरेट ऑफ ट्रेजरी ओके सेथिरे से जो ट्रेजरी पूरा तारो सेडा कोन से गुडे लाइन एजेंसी। लाइन एजेंसी माने कोन स्टाफ एजेंसी माने कोन लाइन एजेंसी माने कोन ऑक्सिलरी एजेंसी माने कोन। सो सेथि पे गुडे लॉन्ग क्वेश्चन पडला तुमरो बट जेतु आज ए लाइन एजेंसी डीटीआई कोन करे ना सब डिस्ट्रिक्ट मानक तार जो ऑफिस अछि से जो ऑफिस मानक जो परफॉर्मेंस को इंप्रूव करिया पे कोन करे ना पीरियोडिकली ऑडिट करे ओके। तो ऑडिट कोन पे करे ना से जो परफॉर्मेंस बा से जो प्रॉपर प्रोसीजर को मेंटेन हि छि कि नै से चेक करे सेति पे ताकु भी हम कहि परबा वन टाइप ऑफ ओएनएम। तो सेटा कोन इट इज एफिशिएंसी ऑडिट सिस्टम। हम जदी ऑडिट करिबा बा हम इंस्पेक्शन करिबा कोन हो ऑर्गेनाइजेशन रो जो किछि जदी प्रॉब्लम रहू छि तार प्रोसीजर लैप्स अछि ताकु हम चेक करि परबा सो दैट फ्यूचर आउ से प्रॉब्लम जेंति न हो ताकु हम रेक्टिफाई करि परबा ओके। तो एसबी बापात जे की ओएन एम रो फाउंडर इंडिया रो कहि परबो एसबी बापात ताकु तुमे सर्च करिबो। हां सर डीआईसी रो फुल फॉर्म कोन डीआईसी एबे जोडा कहिले डीआईसी जो ऑडिट करे डीटीआई डीटीआई ला डायरेक्टरेट ऑफ ट्रेजरी एंड इंस्पेक्शन ता नारु तुमे जानि परचो इंस्पेक्शन जो अछि इंस्पेक्ट करे ना नहीं। तो हाँ से तार सब डिस्ट्रिक्ट मान जो ऑफिसेस अच्छे ट्रेजरी ऑफिसेस से ऑफिस रे जो सब काम हो ट्रांजेक्शन हो अलग सब काम भी हो काम गुड़ाक ठीक से हो कि नहीं पीरियोडिकली ऑडिट हुए और इंस्पेक्शन हुए से तार ऑडिट विंग गोटे अच्छे से ऑफिस को गले गोटे ऑडिट ऑडिट सेक्शन गोटे अच्छे बड़ सेक्शन से बहुत सारा ऑडिटर अच्छा सब ऑडिटर अच्छा से सब पीरियोडिकली जाने ऑडिट करते। सो ऑडिट कौन पे करते परफॉर्मेंस को से इंप्रूवमेंट करिया पे ओके एफिशिएंसी को मेजर करिया पे। तो इंडिया रो जो फाउंडर थिले आमे कहि परिया ओ एंड एम रो फाउंडर इंडिया रे किए एसबी बापात से कहले कोन ना इन ए सिंपल टर्म ओ एंड एम मींस पेइंग इंटेलिजेंट एंड क्रिटिकल अटेंशन नॉट ओनली टू व्हाट इट डन बट आल्सो हाउ इट इज डन एंड एट व्हाट कॉस्ट इन व्हाट टाइम लेबर एंड मनी पेइंग अटेंशन टू द डिजाइन ऑफ द मशीन एंड इट्स वर्किंग प्रोसेस एंड नॉट ओनली इट्स एंड प्रोडक्ट ओके। तो सपोज गोटे काम तुमको दि जाइए काम गवर्नमेंट ऑफिस रे कौन काम दिया काम जदि हे गला सेटा हे गला सेमती नो से जो प्रोसेस फॉलो करके काम होइछि सेटा इंपोर्टेंट तापरे केमती काम होइछि सेटा भी इंपोर्टेंट ओके। तो केते टका खर्च होइछि सेटा भी इंपोर्टेंट केते टाइम रे खर्च होइछि सेटा भी इंपोर्टेंट ओके। तो खाली आउटकम बा आउटपुट पाई गले सेटा हबोनी तारो प्रोसेस टा को भी देखिया भी पड़ो। सो सेइ जिन सब से कहिछि सो वर्ल्ड वॉर टू रे ओएम टेक्निक हमरो अप्लाई होतला कोठी ना लार्ज स्केल इंडस्ट्री मानकरे अप्लाई होतला कोन पे ना प्रोडक्शन को एक्सीलरेट करिया पे। तो हमरो कोन ना एक्सीलरेट करिया पे हमें कोन करि परिबा ना कैपिटल इंटेंसिव बा हमें मशीन लगे परिबा मशीन लगे परले हमरो कोन होबो ना एफिशिएंसी बढ़िबो। तो सेथि पे लिखाई छै देखो अपार्ट फ्रॉम इंस्टॉलिंग लेबर सेविंग मशीनरी इट अंडरटूक टाइम एंड मोशन स्टडीज ओके। टाइम एंड मोशन स्टडीज को भी इथरे कंसीडर करा जाउथला कोन पई एंड टू कट डाउन ऑल अननेसेसरी मूवमेंट इन मैकेनिकल ऑपरेशन। आमे एटा कोठी देखथिले टेलर को टाइम रे देखथिले टेलर जो बेस्ट वे ऑफ डूइंग वर्क ताको दि कांसेप्ट देखथिले तो सेम जिंसो इथरे अप्लाई होउथला। सो इट इज अ डिटेल स्टडी ऑफ एवरी मूवमेंट व्हिच अ वर्कर हैड टू मेक इन द प्रोसेस ऑफ प्रोडक्शन एंड द टाइम टेकन बाय ईच सच मूवमेंट ओके। तो मोशन स्टडीज साउट टू एंश्योर अन इंटरप्टेड फ्लो ऑफ मटेरियल एंड वर्कर्स असेस टू विथ इट विथ द मिनिमम एक्जर्शन। तो मुझे आगु जो मैंने क्लास अटेंड कर आगु से खाली जस्ट इट मुझे सपोज फैक्ट्री कौन अच्छी आमर ब्रिक्स दरकार ओके। तो ब्रिक्स दरकार हो तो लेबर मैंने अच्छा ये गोटे लेबर अच्छी ये गोटे लेबर अच्छी ये गोटे लेबर अच्छी ओके।
ତ ସିଏ କ'ଣ କରୁଛି ନା, ଏଇ ଲେବରଟା ଏଇଠୁ, ଏଇଟା ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରିରୁ ସେ ଇଟାଟା ଯେତେବେଳେ ନଉଛି, ସେ କ'ଣ କରୁଛି, ଏଠି ନଉଛି, ଏଠି ପହଞ୍ଚୁଛି, ପହଞ୍ଚି ସାରିଲା ପରେ ଇଏ ପୁଣି ନେଇକି ଯାଉଛି, ତ ଏଥିପାଇଁ କନସିଡରେବୁଲ ଟାଇମ୍ ଲାଗୁଛି ନା ନାହିଁ, କନସିଡରେବୁଲ ଟାଇମ୍ ଲାଗୁଛି। ତ ଆମେ କ'ଣ କରିପାରିବା, ଆଉ ଟିକେ ତାର ସ୍ପିଡ୍ କରିବା ପାଇଁ, ଏଫିସିଏଣ୍ଟ କରିବା ପାଇଁ, ନା ଏଇଠି ଗୋଟେ ଲେବର ରଖିଦେବା, ଏଠି ଗୋଟେ ଲେବର ରଖିଦେବା, ତ ସେ ହାତ ବଢ଼େଇକି ୟାକୁ ଦେଇଦେବ, ଇଏ ହାତ ବଢ଼େଇକି ୟାକୁ ଦେଇଦେବ, ଇଏ ହାତ ବଢ଼େଇକି ୟାକୁ ଦେଇଦେବ, ୟାକୁ ଦେଇଦେବ, ତ ଇନଷ୍ଟାଣ୍ଟଲି କାମ ହେଇପାରିବ ନା ନାହିଁ। ତ ଏଇ ଟାଇପ୍ର ୱାର୍କକୁ ଯେତେବେଳେ ଆପ୍ଲାଏ କରିବ, ସେଇ ଜିନିଷଟା ଆମେ ଏଥିରେ ଡିସ୍କସ୍ କରୁଛେ। ଓକେ, ତ ଟାଇମ୍ ଆଉ ମୋସନ ଷ୍ଟଡିଜ୍, ମାନେ ଆମକୁ ମୁଭମେଣ୍ଟ କରିବାର ନାହିଁ, ମାନେ ଆମେ ଯୋଉ ମୁଭମେଣ୍ଟ କରୁଛେ, ମୁଭମେଣ୍ଟରେ ବି ଆମର ଟାଇମ୍ ଖର୍ଚ୍ଚ ହେଉଛି, ତ ତାକୁ ବି କେମିତି ରେଡ୍ୟୁସ୍ କରିବା ଆମକୁ ଦେଖିବା ପାଇଁ ପଡିବ। ସୋ ଫ୍ରମ୍ ଇଣ୍ଡଷ୍ଟ୍ରି ଦିଜ୍ ଟାଇମ୍ ଆଣ୍ଡ ମୋସନ ଷ୍ଟଡିଜ୍ ଗ୍ରାଜୁଆଲି ସ୍ପ୍ରେଡେଡ୍ ଟୁ ପବ୍ଲିକ ଆଡମିନିଷ୍ଟ୍ରେସନ। ଦେଖ, ଆମେ ଯୋଉଠି ପଢୁଥିଲେ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଟେକ୍ନିକ୍, ସେଇ ଜିନିଷ ହିଁ ଆମେ ଏଇଠି ପଢୁଛେ। ଓକେ, ତ ସେଇ ଯୋଉ ସେଇଟା କୋଉଠି ଷ୍ଟାର୍ଟ ହେଇଥିଲା, ଇଣ୍ଡଷ୍ଟ୍ରି ମାନଙ୍କର ଷ୍ଟାର୍ଟ ହେଇଥିଲା, ଧୀରେ ଧୀରେ କୁଆଡେ ଆସିଲା, ପବ୍ଲିକ ଆଡମିନିଷ୍ଟ୍ରେସନକୁ ଏଣ୍ଟ୍ରି କଲା। ସୋ ଦୋ ଆଡମିନିଷ୍ଟ୍ରେଟିଭ୍ ପ୍ରୋସେସ୍ ଆର୍ ନଟ୍ ମେକାନିକାଲ ଏଣ୍ଡ ଡୁ ନଟ୍ ଲେଣ୍ଡ ଦେମସେଲ୍ଫ ଟୁ ଏ ଟାଇମ୍ ଏଣ୍ଡ ମୋସନ ଆନାଲିସିସ୍, ଇଟ୍ ଇଜ୍ ପସିବୁଲ୍ ଟୁ ମେକ୍ ଏ ସାଇଣ୍ଟିଫିକ୍ ଆନାଲିସିସ୍ ଅଫ୍ ଅଫିସ୍ ଟେକ୍ନିକ୍ ଏଣ୍ଡ ପ୍ରୋସିଜିଓର। ଆମେ ଜାଣିଛେ ଯେ ସେଠି ଯେମିତି ମେସିନାରୀ ୱାର୍କ ହଉଛି, ୱାର୍କର ମାନେ କାମ କରୁଛନ୍ତି, ସେଇଟା ଟିକେ ଡିଫରେଣ୍ଟ, ଅଲଗା, କିନ୍ତୁ ଆମେ ନର୍ମାଲ ଅଫିସେସ ମାନଙ୍କରେ ବି ସେଇ ଷ୍ଟଡି କରିକି, ଆନାଲିସିସ୍ କରିକି ଆମେ ଅଫିସ ପ୍ରୋସିଜିଓରକୁ ଏଫିସିଏଣ୍ଟ କରିପାରିବୁ। ସୋ ଓଏମ୍ ଇଜ୍ ଏ ସାଇଣ୍ଟିଫିକ୍ ଆପ୍ରୋଚ୍ ଟୁ ପବ୍ଲିକ ମ୍ୟାନେଜମେଣ୍ଟ। ଓକେ, ଦ ଆପ୍ଲିକେସନ୍ ଟୁ ରିସର୍ଚ୍ଚ ଏଣ୍ଡ ମେଥଡ୍ ଟୁ କଣ୍ଡକ୍ଟ ଦ ଗଭର୍ଣ୍ଣମେଣ୍ଟ ବିଜନେସ୍। ତ ଓଏମ୍କୁ ନେଇକି ତମେ, ମତେ ଲାଗୁଛି ସବୁ ଜିନିଷ ତମେ ଡିଫାଇନ୍ କରିପାରିବ ବା ଲେଖିପାରିବ ଆଟଲିଷ୍ଟ। ସୋ ଓଏମ୍ କୁ ୟୁଟିଲାଇଜ୍ କରିକି, ବାଇ ୟୁଟିଲାଇଜିଂ ଦ ଟେକ୍ନିକ୍ ଅଫ୍ ୱାର୍କ ମେଜରମେଣ୍ଟ, ମେଥଡ୍ ଷ୍ଟଡି ଏଣ୍ଡ କରେକ୍ଟ ଇଭାଲୁଏସନ୍, ଇଟ୍ ସିକ୍ ଟୁ ଆଚିଭ୍ ଦ ବେଷ୍ଟ ଅର୍ଗାନାଇଜେସନ୍ ଏଣ୍ଡ ଦ ବେଷ୍ଟ ମେଥଡ୍ ଏଟ୍ ମିନିମମ୍ କଷ୍ଟ, ବିଇଂ ୱାନ୍ ଏଫିସିଏନ୍ସି କନସିୟସ୍ ଏଣ୍ଡ କଷ୍ଟ କନସିୟସ୍, ଇଟ୍ ସିକ୍ ଟୁ ଡାଇନାମାଇଜ୍ ପବ୍ଲିକ୍ ଆଡମିନିଷ୍ଟ୍ରେଟିଭ୍। ମାନେ ସେ କଷ୍ଟ କଟିଂ କରିକି ଆଉ ଏଫିସିଏନ୍ସିକୁ ଦେଖିକି ସେ କ'ଣ କରିପାରିବ ନା, ପବ୍ଲିକ ଆଡମିନିଷ୍ଟ୍ରେସନର ଯୋଉ ଷ୍ଟାଟିକ୍ ପାର୍ଟ ବା ଷ୍ଟାଟିକ୍ ନେଚରକୁ ସେ ଡାଇନାମାଇଜ୍ କରିପାରିବ। ଡାଇନାମାଇଜ୍ କଲେ କ'ଣ ହେବ, ଅବଭିୟସ୍ଲି ଆମର ଏଫିସିଏନ୍ସି ଆସିବ, ଏଫିସିଏନ୍ସି ଆସିଲେ କ'ଣ ହେବ, ଆମର ଆଉଟପୁଟ୍ ବଢ଼ିବ। ତ ଓ ଏଣ୍ଡ ଏମ୍ କୁ ତମେ ଡିଫାଇନ୍ ଏଇସବୁ ୱେରେ କରିପାରିବ। ତ ଓ ଏଣ୍ଡ ଏମ୍ ର ଦରକାର କ'ଣ ପାଇଁ, ଓକେ, ନିଡ୍ ବା ଅବଜେକ୍ଟିଭ ଅଫ୍ ଓଏମ୍ ଇନ୍ ପବ୍ଲିକ ଆଡମିନିଷ୍ଟ୍ରେଟିଭ, ମାନେ ପବ୍ଲିକ ଆଡମିନିଷ୍ଟ୍ରେସନରେ ଓଏମ୍ ର ୟୁଜଫୁଲନେସ୍ କ'ଣ ବା ନିଡ୍ କ'ଣ। ତ ପବ୍ଲିକ ଆଡମିନିଷ୍ଟ୍ରେସନ ଆମେ ଓଏମ୍ କୁ ଆପ୍ଲାଏ କ'ଣ ପାଇଁ କରୁଛେ ନା, କିଛି ଆକ୍ଟିଭିଟି ଯୋଉ ଆମେ ପରଫର୍ମ କରୁଛେ ବା ଆମେ ଯୋଉ ମେଥଡ ଯୋଉ ଆମେ ୟୁଜ୍ କରୁଛେ, ତାକୁ ଆମେ ଇମ୍ପ୍ରୁଭମେଣ୍ଟ କେମିତି କରିପାରିବା ଅର୍ଗାନାଇଜେସନ ମାନଙ୍କରେ। ସୋ ଓଏମ୍ ଷ୍ଟଡି ଦ ଆକ୍ଟିଭିଟି ଅଫ୍ ଅର୍ଗାନାଇଜେସନ ଇନ୍ ଅର୍ଡର ଟୁ ଇନକ୍ରିଜ ଇଟ୍ ଏଫିସିଏନ୍ସି ଥ୍ରୁ ଏ ବେଟର ଇନଫର୍ମେସନ ସିଷ୍ଟମ, ଏ ବେଟର ସେଫ୍ ଏଣ୍ଡ ବେଟର ସର୍ଭିସ ବାଇ ଏଲିମିନେଟିଂ ଅନ୍ନେସେସରି ୱାର୍କ ଏଣ୍ଡ ଡିଲେ ଏଣ୍ଡ ବାଇ ରେଡ୍ୟୁସିଂ ଇଟ୍ସ କଷ୍ଟ। ଯୋଉ ଜିନିଷ ଆମେ ଡିସ୍କସ୍ କରୁଛେ ସେଇ ଜିନିଷ ଆମେ ଏଥିରେ ଲେଖା ହେଇଛି। ଓକେ, ସୋ ଇଟ୍ସ ଅବଜେକ୍ଟିଭ ଟୁ ଗେଟ୍ ଦ ବେଷ୍ଟ ଅର୍ଗାନାଇଜେସନ ଏଣ୍ଡ ବେଷ୍ଟ ମେଥଡ ଏଟ୍ ମିନିମମ୍ ଆଉଟ୍ଲେ ଏଣ୍ଡ ରିଫର୍ମ। ରୁଟିନ୍ ଆଡମିନିଷ୍ଟ୍ରେଟର ୱିଥ୍ ହିଜ୍ ମଲ୍ଟି ଫେରିୟସ୍ ଡ୍ୟୁଟି ଇଜ୍ କଣ୍ଟେଣ୍ଟ ୱିଥ୍ ଦ ଷ୍ଟାଫ୍ କ୍ୟୁ, ଓଏମ୍ ବ୍ରିଙ୍ଗସ୍ ଏ ଫ୍ରେସ୍ ମାଇଣ୍ଡ ଟୁ ମେକ୍ ଏ କ୍ରିଟିକାଲ ଷ୍ଟଡି ଅଫ୍ ଦ ସିଷ୍ଟମ। ଇଟ୍ ଇନଷ୍ଟିଚ୍ୟୁଟ୍ ଆନ୍ ଅବଜେକ୍ଟିଭ ଏଣ୍ଡ ଇଣ୍ଡିପେଣ୍ଡେଣ୍ଟ ପ୍ରମ୍ପ୍ଟ ଟୁ ଆଚିଭ୍ ମ୍ୟାକ୍ସିମମ୍ ଏଫିସିଏନ୍ସି। ଇଟ୍ ଏମ୍ପ୍ଲୟ ଟୁ ମେଥଡ୍ ଷ୍ଟଡି ଟୁ ସିମ୍ପ୍ଲିଫାଇ ପ୍ରୋସେସ୍ ଏଣ୍ଡ ୱାର୍କ ଷ୍ଟଡି ଟୁ ଏଲିମିନେଟ୍ ଅଲ୍ ଅନ୍ନେସେସରି ୱାର୍କ। ତ ଏଇଠି ଦେଖ, ଦୁଇଟା ଜିନିଷ ସେ ୟୁଜ୍ କରୁଛି, ଓ ଏଣ୍ଡ ଏମ୍ ରେ କୋଉ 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 ଟେକ୍ନିକ୍ ୟୁଜ୍ କରାଯାଉଛି ନା, ମେଥଡ୍ ଷ୍ଟଡି। ମେଥଡ୍ ଷ୍ଟଡି ମାନେ କ'ଣ, ଆମେ ଅଲରେଡି ଡିସ୍କସ୍ କରିଛେ, ମେଥଡ୍ ଷ୍ଟଡି ମାନେ କ'ଣ, ଯୋଉ ପ୍ରୋସେସ୍ କୁ ଫଲୋ କରାଯାଉଛି ତାକୁ ଯଦି ଆମେ ଷ୍ଟଡି କରିବା, ସେ ଷ୍ଟଡିରେ ଆମେ କ'ଣ ଲାକୁନା ରହିଛି, କ'ଣ କଲେ ଆମେ ଆଗକୁ ମାନେ ଜଲ୍ଦି କରିପାରିବା, ସେଇ ସବୁ ଜିନିଷ ଏଥିରେ ମେନ୍ସନ୍ ହେଇଛି। ୱାର୍କ ଷ୍ଟଡି କ'ଣ ପାଇଁ ଦରକାର, ମେଥଡ୍ ଷ୍ଟଡି ଆମେ ପ୍ରୋସେସ୍ ପାଇଁ, ସିମ୍ପ୍ଲିଫିକେସନ୍ ଅଫ୍ ପ୍ରୋସେସ୍ ପାଇଁ। ୱାର୍କ ଷ୍ଟଡି କ'ଣ, ଅନ୍ନେସେସରି ୱାର୍କ ଯୋଉ ଆମେ କରୁଛେ ତାକୁ ଆମେ ଏଲିମିନେଟ୍ କରିପାରିବା, ସିମ୍ପୁଲ। ଓକେ, ତାପରେ ଏ ପାର୍ଟ ତମେ ନିଜେ ପଢିବ, ଏଠି ସେମିତି କିଛି ସିଗ୍ନିଫିକାଣ୍ଟ ନାହିଁ। ତାପରେ ବ୍ରିଟିଶ ସିଲେକ୍ଟ କମିଟି ଅନ୍ ଏଷ୍ଟିମେଟ୍ କ'ଣ କହିଛନ୍ତି ନା, ଓଏମ୍ ର ଅବଜେକ୍ଟିଭ କୁ ସେମାନେ ମେନସନ୍ କରିଛନ୍ତି। ତ
OM and in the civil service is to secure maximum efficiency in operation of government's executive machinery by expert application of scientific method of organization to reduce cost and labor. Same जिनसो तुम्हें कौन करीबो ना तुम्हें तो लिखिवो आंसर्स तक कितने लैंग्वेज दी कि तुम्हें लिखी पारु छो कितने एलाबोरेटली तुम्हें लिखी पारु छो तो जितने तुम्हें एलाबोरेटली क्लैरिटी दी कि लिखी पारु छो तुम्हें सत्य मार्क तुम्हें पाई पारु ओके तो तुम्हें एबेरु तुम्हें एनालाइज करी कि तुम्हें न लिखिवो निजो माइंड रु न लिखिवो ताले सत्य बड़बू एग्जाम रे आ किछ आसीबो ओके इवन पब्लिक एडमिशन रे तुम्हारो पेपर सरी जीवो आउ बसतिवो छन तेणु प्रैक्टिस नियाती करो जो जो पार्ट को डिस्कस करछे आमे ताकू निजे गोटे सर्च कर निजे मु जो जिनस गुडा कहू ताकू देखो तापरे आउ किसी जिनस जदि रहूची ताकू निजे ऐड करो तो जेतबेळे नोट मेकिंग करूछ नोट मेकिंग रे बा टास्क को दोउछ मु सेतबेळे सेई खातार देखिबो एतिकी पार्ट साइड रे छाडी थिबो जो पार्ट टिके अलगा अलगा जिनस पाइबो सेतबेळे तुम ऐड करिबो ओके तो ऑब्जेक्टिव ऑफ एटी आमे कोन देखिले नीड नीड माने ओएम ओएम जो आमर पब्लिक एडमिनिस्ट्रेशन रे कोन दरकार किंतु ओएम रो ऑब्जेक्टिव कोन बा ओएम रो जो बेसिकली तारो एम कोन बेसिकली कोन ना गोटे सिंप्लीफिकेशन आनिबो आउ इम्प्रूवमेंट आनिबो ऑफिस मेथड एंड प्रोसीजर इट इज अ कंटीन्यूअस एक्टिविटी टू विद आउट अनवांटेड प्रोसीजर टू कीप द गार्डन ऑफ एडमिनिस्ट्रेशन ब्यूटीफुल ब्यूटीफुल एंड वर्किंग देखो खाली लैंग्वेज यूज होइछि किछि सेमति किछि सिग्निफिकेंट जिंस नाही तो Objective of OM entail all aspects which can help in making organization and system public administration scientific. तो important objective मानो को तुमको लिखिए भी पड़ेगा। कौन? The first objective कौन? To restructure administrative system in a way that would permit a well coordinated development effort. तो जो point दे ची इस वो point बुढ़ा को तुम्हें simply मने रखिए। तो ये कौन करी पड़ेगा ना? Efficiency को increase करिए पे इकोनॉमी को इंक्रीज करिया पे कैपेबिलिटी ऑफ एडमिनिस्ट्रेटिव मशीनरी को इंक्रीज करिया पे डिफरेंट लेवल मान करे से कौन करिवो ना से सजेशन देबो किए ओएम सजेशन देबो तो सजेशन मींस द सजेस्ट मींस फॉर बाय द पीपल माइट ऑब्टेन रिड्रेस फॉर गिवेंस अगेंस्ट द एडमिनिस्ट्रेशन जदि ओएम जदि हमें यूज करिवा ताले कौन होबो ना हमर जो किछि प्रोसेस मान करे देखियो बहुत सारे लोक माने कंप्लेन करथि गवर्नमेंट वर्क मान करे तो जदि आमे ओएम अप्लाई कर देखिबा ताले हमर से जो ग्रीवेंस रिड्रेसल मेकानिजम आउ से इफेक्टिव हे जइबो माने सेतिर आउ ग्रीवेंस भी आसीबोनि आमे जदि आमे प्रॉपर प्रोसीजर मेंटेन करी काम कर दोथबा ओके तो टू फैसिलिटेट इजी स्टैंडर्डाइज एक्सेस टू विंडोज ऑफ एडमिनिस्ट्रेशन फॉर जनरल पब्लिक व्हेन दे कम इन कांटेक्ट विद पब्लिक अथॉरिटी तो ए जो टेक्निक यूज करी कि आमे बहुत सारा काम एमति भी जदि सिस्टमेटिक वे रे कर दोउचे ताले हमर कोन हो ना पब्लिक हमर जो सिटीजन माने जो कांटेक्ट रे आछो पब्लिक अथॉरिटी माने करो सेटा कमी जी तापरे फॉर्मुलेटिंग प्रपोजल फॉर ऑफिस अकोमोडेशन एंड देयर प्रॉपर लेआउट टू इंस्टॉल मेथड सिस्टम एंड प्रोसीजर इन एन ऑर्गेनाइजेशन दैट विल नॉट इंक्रीज एफिशिएंसी बट आल्सो रिड्यूस कॉस्ट एट ऑल लेवल तो कॉस्ट कटिंग पे गोटे पॉइंट लिखलो टू सजेस्ट बेटर एडमिनिस्ट्रेटिव लॉ एंड रेगुलेशन टू रिप्लेस लॉ बेस्ड ऑन आउटमोडेड आइडियाज एंड कनसेप्ट जो जो सब आइडिया जो सब ल सब आगु अच्छी प्रोसीजर सब अच्छी पुराना प्रोसीजर को आम ओएम अप्लाई करके रिमूव करके नुआ जिन सजेस्ट कर बेटर एडमिनिस्ट्रेटिव ल और रेगुलेशन को सजेस्ट कर ओएम रो बहुत सारा टेक्निक अच्छी तो फास्ट जिनस है फास्ट टेक्निक कौन एफिसीयसी सर्वे एफिसीयसी सर्वे मान कौन ना जदि आम देखा यहाँ गोटे कौन सर्वे तो सर्वे आम बहुत सारा टाइप अच्छी सर्वे तो देखो एफिशिएंसी सर्वे माध्यम रे से कौन करिवो ना प्रॉब्लम को आइडेंटिफाई करिवो तार कॉज कोथि पई से प्रॉब्लम होउची ताकु सॉल्यूशन को भी फॉर्मुलेट करे जी सो सेथिरे हमरो देखिवो रिकॉग्निशन सर्वे ओवरऑल सर्वे परफॉर्मेंस ऑडिट ऑर्गेनाइजेशन सर्वे फंक्शनल सर्वे आउ प्रोसीजरल सर्वे अछि तो ए सब सर्वे को तमे कोन करि परिवो ना आंसर लिखला बळ को सर्वे तापरे माइंड मैप करके मेंशन कर पारे सपोज मु गोटे कहूँ कौन ना परफॉर्मेंस ऑडिट ओके परफॉर्मेंस ऑडिट माने कौन ना आम जो काम कर वर्ष सारा जनवरी फरवरी मार्च अप्रैल मे एम स्टार्ट हो तो फाइनेंशियल स्टार्ट अप्रैल मार्च 31 तो अप्रैल रु जून भितर कौन हो गोटे क्वार्टर सर गोटे क्वार्टर सरला कौन हम
ऑडिट स्टार्ट हो ऑडिट स्टार्ट ऑडिट स्टार्ट हो इन द सेंस जदि आम परफॉर्मेंस ऑडिट करिबा ताले केमती करिबा ना जो लोक को जो काम दिया जाई छी सेई कामटा से ठीक से करछु कि नहीं ओके तो सेडा ला परफॉर्मेंस ऑडिट सेमती ऑर्गेनाइजेशन सर्वे फंक्शनल सर्वे यार मीनिंग तुम कौन कर निजे निजे सर्च विकिपीडिया रो मीनिंग हो कि गूगल रो मीनिंग हो तुम सर्च करके बॉक्स कर रिकंजियन सर्वे कौन तो ये तुम कम जे सर्वे मान सर्च कर बुझाप ट्राए कर ओके एडिशनल पॉइंट गुडा तुम लिखले 60 मार्क आंसर लिख तुमको इजी लगे जो माइंड मैप कर ठीक अच्छे माइंड मैप रे भी तुम जस्ट खाली सर्वे मेंशन कर दौ कि तुम्हें जब ब्राकेट रे भी जिन गुडा सिंप्लीफाई कर दौ ताले आहुरी इजी किंबा तुम एग्जांपल दे पारिब ओके तो परफॉर्मेंस ऑडिट जेंति के करछि सीएजी करछि तो सीएजी जेते बेले करछि परफॉर्मेंस ऑडिट रे को जिनस देखुछि परफॉर्मेंस ऑडिट इटसेल्फ रे 20 मार्क पर क्वेश्चन तो सेई सब सेति पई मु कोन कहउछि ना ए जो टर्म गुडा को जे कि गूगल रे सर्च करिब ता माने कोन लिखि ओके तापर इंस्पेक्शन मु इंस्पेक्शन वर्ड टा अगरु यूज करछि तो इंस्पेक्शन गोटे कौन गोटे फंक्शन ऑफ एन ओएम यूनिट सच इंस्पेक्शन मे बी इंटरनल कैरिड आउट विथ मिनिस्ट्री इटसेल्फ और एक्सटर्नल कैरिड आउट बाय ऑफिशियल ऑफ द ओएम डिवीजन माने मु जेमति कहली डीटीआई रो जो विंग गोटे अछि ऑडिट विंग बा इंस्पेक्शन विंग अछि तो बहुत सारा हमरो ऑफिसर माने कोन करंती ना समान को अलर्ट करा जाइथे एलोकेट करा जाइथे तमे ए डिस्ट्रिक्ट को जाई कि तमरो इंस्पेक्शन करबो ऑटोमेटिकली तको आसे सिस्टमैटाइज है कि सिद्धे तंको एलोकेट हो जाए तो समाने कौन करती सेठी जाए कि समाने इंस्पेक्ट करती सेटा कौन इंटरनल जदि अलग को अथॉरिटी रु आसले सीएजी रु एजी रु जदि आसले इंस्पेक्शन पे ताले तको हम एक्सटर्नल पाई परि ओके तो इंस्पेक्शन मे बी इंटरनल मे बी एक्सटर्नल देखो लिखा है कि डेप्यूटी डायरेक्टर ऑफ ओएम डिवीजन पेस इनफॉर्मल विजिट टू मिनिस्ट्री एंड ऑफिसेस एंड मेक रैंडम चेक टू सी How far the prescribed procedure are being followed? He gives spot advice on matter of detail and assists the internal OM officer in sustaining O&M effort. The OM selection confines itself to constructive inspection. It examines the work done and devises means to improve efficiency. मुझे जब तबले वोटे training दर पे जाई थी बहुत से तोड़े सही treasury office को गली मुझे जानी नहीं मु ट्रेनिंग देवाई के बारटा गोटे गोटे अलग स्टेशन मानते अलग जगार ट्रेनिंग थाए तो मु ट्रेनिंग सारिकी जस्ट से जो आम फिल्ड ऑफिस जो अच्छी ट्रेजरी मान को ट्रेजरी डिस्ट्रिक्ट निजे ऑफिस कले ट्रेजरी तो ट्रेजरी को जाइए ट्रेजरी टीओ कौन आज डायरेक्टर सर आस जाने डायरेक्टर सर जो इंस्पेक्शन जाती से कहा को किसी कौन नहीं तेनाली कहीं जान ना जो से इन्स्पेक्शन जाणु से टाइप रि से जो जमी देख डेप्यूटी डायरेक्टर जो ओएम डिवीजन से इनफॉर्मल विजिट जो कर सब ऑफिस मानक देखकर हेड जो था विजिट करते विजिट करचुअली ग्राउंड लेवल वर्क प्रोसेस ठीक से काम कर ऑफिसर मैंने ठीक से पहुंचुंट कि ना ये सब देखते ओके तापरे सर ओएम जो कहउ चंदी सेथरे भी माने ऑफिसर माने पोस्टेड थांदी से प्रॉपर टेक्निक पे हां इंस्पेक्शन माने हमें ऑडिट कथा अलगा ऑडिट गोडे अलगा जिंस इंस्पेक्शन गोडे अलगा जिंस हला ऑडिट माने तमरो ऑडिटर माने करंती जो माने ऑडिटर भी तार हायरार्की अछि ऑडिटर अछंती ऑडिट हमरो असिस्टेंट ऑडिट ऑफिसर अछंती तापरे ऑडिट ऑफिसर अछंती तो तांकर भी हायरार्की अछि बट सेथिरे ऑडिटर माने करंथि ऑडिट इन द सेंस से ऑफिस मानकर हेड थांथि असिस्टेंट ऑडिट ऑफिसर किमा डिस्ट्रिक्ट ऑडिट ऑफिसर फाइनेंस डिपार्टमेंट रो देखिबो सब डिस्ट्रिक्ट मानकर डिस्ट्रिक्ट ऑडिट ऑफिसर अछि आमो कैडर ओएफएस कैडर सो ऑडिट ऑडिट रे भी सेमथि किछि अछि किंतु एक्चुअली ऑडिट करंथि किए ऑडिटर माने तांकु लीड करंथि किए ऑडिट ऑफिसर माने सेमथि इंस्पेक्शन रे किंतु सेमती ऑडिटर भलिया सेमती किछि स्पेशलाइजेशन नै इंस्पेक्शन रे हायर लेवल ऑफिसर माने इंस्पेक्ट करू ओके सेति पई
ओएनएम जो एई थी आमे जो कहूचे ओएनएम जो कहूचे ओएनएम गोटे स्पेशल डिविजन अच्छे एटा कौन सेंट्रल गवर्नमेंट रो ओके सेंट्रल गवर्नमेंट रो गोटे स्पेशल डिविजन अच्छी से डिविजन रे तांकर डेपुटी डायरेक्टर से इन्स्पेक्ट करते यदि आम ऑडिट कथा कही था डेपुटी डायरेक्टर के भी हो नाथा ओके तो सेटा इन्स्पेक्ट करते ऑडिट माने कौन ऑडिट माने जाइकी तांकर प्रोसीजर को पूरा जाइकी सेमानको चेक करिवो ऑडिट पे गोटे स्पेशल टाइम दिया जाइथे जे तमो ऑफिस एबे ऑडिट हबो किंतु इन्स्पेक्शन कौन सेमती किछु कुआ जीवनी डायरेक्टली ऑफिस रु तुमको आलोकेट करा जीवो तमे जाइकी सरप्राइज विजिट कला वाले करिवो ओके तो सही ऑडिटर माने कौन पूरा टिकिनिकी के देखन सब जिंस किंतु इन्स्पेक्शन रे पूरा टिकिनिकी न देखिकी जस्ट खाली सेमाने प्रॉपर्ली काम करछन कि नाही आउ रजिस्टर गुडा को हटात मागंती जे रजिस्टर टा ठीक से काम करछ कि नाही माने सेमाने मेंटेन करछ कि नाही तो हटात से जेतो देखंती सेटा कोन जानि पाबो ओके तो इन्स्पेक्शन अलगा ऑडिट अलगा सेति पई एठी आमे इन्स्पेक्शन जेतो पडु छे ऑफिसर माने ही इन्स्पेक्शन करू तापरे फॉर्म्स कंट्रोल रनिंग द गवर्नमेंट रिक्वायर मेनी फॉर्म गवर्नमेंट को रन करिया पई बहुत सारा फॉर्म दरकार माने बहुत सारा वे दरकार सो दे आर वाइटल टू मैनेजमेंट ऑफ एनी एजेंसी फॉर्म्स रिपोर्ट मिनट्स रिकॉर्ड स्केड्यूल्स आर नेसेसरी बिकॉज पब्लिक बिजनेस हैज गॉट टू बी रिकॉर्डेड तुम देख तुम जान नथिबो जे गवर्नमेंट रे अच्छे से जान थिबो गवर्नमेंट रे जितेबाला किसी मीट हे से मीट रो माइनुट्स से माइनुट्स टाकू रेकर्ड करने पड़े सब मीट रोके जहाँ सब मीट हे तार माइनुट्स टाकू रेकर्ड करके सैन सैन करती आटेडेन्स मैंने गोटे रेकर्ड कराए आ माइनुट्स कौन लिखा जाए ना कौन सब डिस्कसन है कौन आउटपुट बाहर जोटा कि अलग जो इनफर्माल अफिस् मानक बैंक फैंक देखा जाए ओके तो इट इज द बेसिस ऑफ इट इज द बेसिस ऑफ सुड मैनेजमेंट इनफॉरमेशन सिस्टम माने मैनेजमेंट इनफॉरमेशन सिस्टम रो एटा गोटे पार्ट कौन पे आम ये इनफॉरमेशन को रेकॉर्ड कर बट इट सुड नॉट डीजेनरेट इनटू मास इरेवेलेंसेस पॉइंट ऑफ गेटिंग स्मूदर्ड बेनिथ देयर वेट फॉर्म्स एंड रेकॉर्ड्स वुड बी मीनिंगफुल आम जो फॉर्म्स रेकॉर्ड बा जहाँ भी सब करूचे माइनस जो करूचे तार मीनिंग थी दरकार तार ऑब्जेक्टिव थी दरकार सेने गोटे प्रपर इनफर्मेसन प्रोभाइड कर दरकार सो दैट से जो इनफर्मेसन टाइम कौन कौन हेल्प हम ना फर्मुलेटिंग पब्लिक पॉलिसी इम्प्रूविंग ऑपरेशन फॉर एंड इवैल्यूएटिंग परफॉर्मेंस ओके तो ये सब जिन कौन सिग्निफिकेंस दरकार से डिस्कशन से माइनस से रेकर्ड सो दे सुड गाइड द मोमेंट ऑफ मटेरियल परफॉर्मेंस ऑफ सर्विसेस ऑथराइजेशन ऑफ एक्सपेंडिचर एंड पेमेंट ऑफ मनी सो फॉर्म्स आर यूज्ड एज ए वर्किंग पेपर They should be properly designed. A form control organization should be set up to eliminate unnecessary form and document, relate them to other form and document, facilitate operation and reduce error. तो ये फॉर्म माने तुम्हें कौन बुझ चो? फॉर्म माने बड़े प्रोसीजर जो सिंपलीफाइंग करिया पे जो सपोज हमें तो किसी कौन कर चो ना मुझे इम्ती कहली माइनस सिंपली फॉर्म बड़े जिनसो जो उतरे हमारा कौन हो जहाँ भी इनफर्मेशन दिया जाए थी फर्म टाक तुम फिलअप कले सब इनफर्मेशन रही सो दैट जी से फर्म को चेक कर कौन कर इजिली से जिन जापर आसार कम कर जो कम कम्प्लेन आब्जेक्टिव थी फर्म तो फर्म माइनस फिलिंग फिलिंग मीन्स आरेजिंग एंड मेन्टेनिंग पेपर फर एसेनसीयल एंड इकोनोमिक सेफ किपिंग एंड फ्यूचर रेफरेन्स फाइलिंग ओके फाइलिंग जानी चो फाइलिंग मुझे आगु एग्जांपल दे थी फाइलिंग केमती यूज होता है अश्वास केमती चली गवर्नमेंट रे शुनी थी तुम्हें जिते ये टाइप रनसर लिख अश्वास को निहाती मेनसन कर सो दैट तुम मार्क पाइब तो फाइलिंग सिस्टम जो अच्छी सपोज मुझे अफिसर मो लेवल किसी अच्छा सेक्शन अफिसर तौ लेवल सेक्शन अफिस तले आसीस्टाट सेक्शन अफिसर मो पी सीनियर अफिसर अच्छा पी डायरेक्टर अच्छा तो सी जो सपोज गोटे किसी जिनस आसा कम करने कौन आस डायरेक्ट डायरेक्टर पाक आस डायरेक्टर कौन करेंगे ना डायरेक्ट रेफर करेंगे तल लगे आसेप्ट करने वन्स आसेप्ट आसेप्ट कला सी तार फाइल टाक मुभमेंट कर फाइल गुड़ा किए रख फाइल टा से तल लेवल लोक ही रख जे एसओ कि आसीस्टाट से फाइल टाक मेन्टेन करेंगे पाखे जो फाइल टा थी कौन हम धीरे धीरे मुभमेंट हम
ସେଇଟା କ'ଣ ହବ ନା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଲେଖିକି ଦେବ ଯେ ଏଇ ଜିନିଷଟା ଆସିଛି, ଏଇ ଜିନିଷଟା କ'ଣ କରାଯାଇପାରିବ, ଡିସିସନ ନିଆଯାଉ, ସେକ୍ସନ ଅଫିସର ପାଖକୁ ଆସିବ, ସେକ୍ସନ ଅଫିସର ଲେଖିବ ଯେ ହଁ ଏଇ ଜିନିଷଟା କରାହେଇଛି, ତାହେଲେ ଏଇଟା ଏଇ ଜିନିଷକୁ କରାଯିବ। ଏମିତି ହେଇକି ଧୀରେ ଧୀରେ କ'ଣ ହବ ପୁରା ଫାଇନାଲକୁ ଯେତେବେଳେ ଯିବ, ସେଠି ଯାହା ବି ଡିସିସନ ହବ ତାର ଆପ୍ରୁଭାଲ ଦେଖିକି କରିବେ ଡାଇରେକ୍ଟର କରିବେ। ତ ଡାଇରେକ୍ଟର ଯେତେବେଳେ ସେ ଜିନିଷକୁ ଆପ୍ରୁଭ କରିଦେବେ, ଫାଇଲ କାମ, ଫାଇଲର ଯୋଉ ଟୋଟାଲ ପ୍ରୋସେସଟା କ'ଣ ହବ ନା କମ୍ପ୍ଲିଟ ହେଇଯିବ, ତ ଯୋଉ କାମ କରିବା କଥା ଅଟୋମେଟିକାଲି ତାକୁ କରାଯିବ। ତ ଫାଇଲିଂ ଅପରେସନ, କ୍ଲାସିଫିକେସନ, ପ୍ରୋସେସିଂ, ଇସୁଇଂ, କଣ୍ଟ୍ରୋଲିଂ, ରିଟେନସନ ଏଣ୍ଡ ଡିସ୍ପୋଜାଲ ମାନେ ଫାଇଲିଂ। ତ ଏଇସବୁକୁ ଆମେ କ'ଣ କରି କ'ଣ କରୁଛେ, ଏଇସବୁ ଟେକ୍ନିକ ମାନଙ୍କୁ ଆମେ ୟୁଜ୍ କରୁଛେ, ଓ ଏଣ୍ଡ ଏମ୍ ଟେକ୍ନିକ। ତ ଓ ଏଣ୍ଡ ଏମ୍ ଟେକ୍ନିକର ବେଷ୍ଟ ଏକ୍ସାମ୍ପଲ ହେଲା ଅସ୍ୱାସ। କ'ଣ ପାଇଁ ନା ଫାଇଲିଂ ଟେକ୍ନିକକୁ ଯୋଉ ଆମକୁ ମୁଭମେଣ୍ଟ କରିବା ପାଇଁ ପଡୁଥିଲା, ସେଟା ଆଉ ମୁଭମେଣ୍ଟ କରିବା ପାଇଁ ପଡୁନି, ସେଟା ଆମେ କମ୍ପ୍ୟୁଟର ଟୁ କମ୍ପ୍ୟୁଟର ନିଜ ନିଜର ସିଷ୍ଟମ ଅଛି ସମସ୍ତଙ୍କର, ତ ସିଷ୍ଟମରେ ହିଁ ସେଟା ପଳଉଛି, ଆଉ ଫିଜିକାଲି ଫାଇଲକୁ ଖୋଲିବା ପାଇଁ ପଡୁନି। ଆମର ଲଗଇନ୍ ପାସୱାର୍ଡ ଅଛି, ଲଗଇନ୍ ପାସୱାର୍ଡ ଯଦି ରହୁଛି ଇଜିଲି ଖୋଲି ହେଇଯାଉଛି। ତାପରେ ଯାହା କାମ ଆସୁଛି, କିଏ ଆସିଛି, କ'ଣ କରୁଛି, ସବୁ ଦେଖାହଉଛି, ତାକୁ ନେଇକି ସେଠି ଲେଖା ହଉଛି, ଲେଖିକି ଅଟୋମେଟିକାଲି ପଳଉଛି। ତାପରେ ଫଙ୍କସନ୍ସ ଅଫ ଓଏମ୍, ଓଏମ୍ ର ଫଙ୍କସନ୍ କ'ଣ, ଓଏମ୍ ର ଫଙ୍କସନ୍ ହେଲା କ'ଣ, ଟ୍ରେନିଂ ପ୍ରୋଭାଇଡ୍ କରିବା, ଗୋଟେ ୱାନ୍ ଟାଇପ୍ ଅଫ୍ ଟ୍ରେନିଂ। ଟ୍ରେନିଂ ମାନେ କ'ଣ ନା ଆମର ପ୍ରାକ୍ଟିକାଲ ଟ୍ରେନିଂ ପ୍ରୋଭାଇଡ୍ କରିବା ବା ଏକାଡେମିକ ଟ୍ରେନିଂ ପ୍ରୋଭାଇଡ୍ କରିବା ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କୁ, ଇନ୍ ଅର୍ଡର ଟୁ ରେଜ୍ ଦା ଷ୍ଟାଣ୍ଡାର୍ଡ ଅଫ୍ ଆଡମିନିଷ୍ଟ୍ରେସନ, ପ୍ରିପେୟାର ଅଫିସିଆଲ ଫର ରେସ୍ପନ୍ସିବୁଲ ଟାସ୍କ ଏଣ୍ଡ ଷ୍ଟିମୁଲେଟ୍ ଇକୋନୋମି ଏଣ୍ଡ ଏଫିସିଏନ୍ସି ଇନ୍ ଗଭର୍ଣ୍ଣମେଣ୍ଟ। ତ ଯେତେବେଳେ ତୁମେ ଓଏସ୍ କିମ୍ବା ଓଏଫ୍ଏସ୍ ହେଇଯିବ, ସେତେବେଳେ ଦେଖିବ 2 ବର୍ଷ ପରେ ତମର କିଛି ନୋଟିଫିକେସନ ଆସିବ, ତମକୁ ତମକୁ ଚାନ୍ସ ମିଳିବ, ସୁଯୋଗ ମିଳିବ କ'ଣ ନା ତମକୁ ଗୋଟେ ମିଡିୟମ ଲେବୁଲ ଲଙ୍ଗ ଟର୍ମ କୋର୍ସ ବି ତମେ କରିପାରିବ, 2 ବର୍ଷିଆ 3 ବର୍ଷିଆ MBA ବି କରିପାରିବ ଗଭର୍ଣ୍ଣମେଣ୍ଟରୁ, ସେଟାକୁ ଗଭର୍ଣ୍ଣମେଣ୍ଟ ସ୍ପନ୍ସର କରିବ। ଗଭର୍ଣ୍ଣମେଣ୍ଟ ଯେତେବେଳେ ସେ ପଠେଇବ ଟ୍ରେନିଂରେ, ବଟ୍ ସେଇଭଳିଆ କୋର୍ସ ମାନଙ୍କରେ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ପଠେଇବ ତମେ, ଗଭର୍ଣ୍ଣମେଣ୍ଟର ଅବଜେକ୍ଟିଭ କ'ଣ, ସେ ପଠେଇବାର ଅବଜେକ୍ଟିଭ କ'ଣ, ଫାର୍ଷ୍ଟ ଜିନିଷ ହେଲା କାପାସିଟି ବିଲ୍ଡିଂ କରେଇବ, ତାପରେ ତମକୁ ଏବୁଲ କରେଇବ ଗୋଟେ ପର୍ଟିକୁଲାର ଜିନିଷକୁ କରିବା ପାଇଁ। ତ ଗଭର୍ଣ୍ଣମେଣ୍ଟର ଏକ୍ସପେକ୍ଟେସନ କ'ଣ ରହିବ ନା ତମେ ଯେହେତୁ ସେଠି ଯାଇକି 2 ବର୍ଷ କାମ କରିଛ, ଯୋଉ କାମରେ ତମେ ଡୋମେନ ବା ସ୍ପେସିଆଲାଇଜ ହେଇଯାଇଛ, ତାକୁ ଯେତେବେଳେ ତମେ ଯେତେବେଳେ ଶିଖିକି ଆସିବ ସେଇ ଜିନିଷଟାକୁ, ତମେ ଏଠି କ'ଣ ସେଇ ଗଭର୍ଣ୍ଣମେଣ୍ଟର ସେଇ ଟାଇପ୍ର କାମ ରହିବ, ତ ଅଟୋମେଟିକାଲି ତମକୁ ସେଇ ରେସ୍ପନ୍ସିବିଲିଟି ଦିଆଯିବ। ତ ଯେତେବେଳେ ତମେ ଦେଖିଥିବ ପବ୍ଲିକ ଆଡମିନିଷ୍ଟ୍ରେସନରେ ଜେନେରାଲିଷ୍ଟ ଭର୍ସେସ୍ ସ୍ପେସିଆଲିଷ୍ଟ ଯୋଉ ଯୋଉ ଡିବେଟ୍ ଥାଏ, ସେଥିରେ ତାକୁ ଏଲିମିନେଟ୍ କରିବା ପାଇଁ ଜେନେରାଲିଷ୍ଟ ମାନଙ୍କୁ ସ୍ପେସିଆଲିଷ୍ଟ ବି କରାଯାଇପାରିବ, ତ ତାକୁ ଏଲିମିନେଟ୍ କରିବା ପାଇଁ ଏଇଟା ଗୋଟେ କ'ଣ ହୁଏ। ତ ଟ୍ରେନିଂ ସେଇ ସେନ୍ସରେ ଆମେ କହିପାରିବା, କିମ୍ବା ଆମେ ଯୋଉ କାମ ଯୋଉ କରୁଛେ ଗଭର୍ଣ୍ଣମେଣ୍ଟ ଅଫିସେସ ମାନଙ୍କରେ, ସେ କାମକୁ ନେଇକି ତାର କେମିତି ଇମ୍ପ୍ରୁଭମେଣ୍ଟ କରିପାରିବା, ତାକୁ କେମିତି ଇଜିଲି କରିପାରିବା, ସେଥିପାଇଁ ବି ଟ୍ରେନିଂ ଦିଆଯାଏ। ଓକେ, ସୋ ଟ୍ରେନିଂ ମାନେ ତାର ବ୍ରଡର ସେନ୍ସରେ ବହୁତ ସାରା ଜିନିଷ ରହିପାରିବ। ସୋ ଟ୍ରେନିଂ ଇଜ୍ ଏ ଫଙ୍କସନ୍ ଅଫ୍ ଓ ଏଣ୍ଡ ଏମ୍। ରିସର୍ଚ୍ଚ, ରିସର୍ଚ୍ଚ ଇଜ୍ ଏ ମେଜର ଫଙ୍କସନ୍ ଅଫ୍ ଓ ଏଣ୍ଡ ଏମ୍। ଟୁ କଣ୍ଡକ୍ଟ ଷ୍ଟଡିଜ୍ ଅନ୍ କରେଣ୍ଟ ଏଣ୍ଡ ଏମର୍ଜିଂ ଆଡମିନିଷ୍ଟ୍ରେଟିଭ୍ ପ୍ରୋବ୍ଲେମ୍ ଇନ୍ ପବ୍ଲିକ ଆଡମିନିଷ୍ଟ୍ରେଟିଭ୍ ଫର ଦ ପର୍ପଜ୍ ଅଫ୍ ଆଡମିନିଷ୍ଟ୍ରେଟିଭ୍ ଇମ୍ପ୍ରୁଭମେଣ୍ଟ। ରିସର୍ଚ୍ଚ ମଷ୍ଟ, ତମେ ଦେଖିବ ଡିପାର୍ଟମେଣ୍ଟ ମାନଙ୍କରେ ସବୁ ଡିପାର୍ଟମେଣ୍ଟରେ କିଛି କିଛି ରିସର୍ଚ୍ଚ ୱିଙ୍ଗ ଥିବ, ତାଙ୍କର କାମ କିଛି ନାହିଁ, ସେମାନେ ଖାଲି ରିସର୍ଚ୍ଚ କରିବେ। ଓକେ, ତ ସେଇଟା ଗୋଟେ ପାର୍ଟ ଅଫ୍ ଓଏନ୍ ଏମ୍। ତାପରେ ପବ୍ଲିକେସନ, ପବ୍ଲିକେସନ ମାନେ କ'ଣ ନା କିଛି କିଛି ଜିନିଷ ପିରିୟଡିକାଲି ସେମାନେ ପବ୍ଲିଶ କରିବେ, କେମିତି ନା ବହୁତ ସାରା ଦେଖିବ ଡିପାର୍ଟମେଣ୍ଟ ମାନଙ୍କରେ ବା କିଛି କିଛି ଡିପାର୍ଟମେଣ୍ଟରେ ସେମାନେ ତାଙ୍କର ଅପ୍ ଟୁ ଡେଟ୍ କରନ୍ତି ଜିନିଷ ଗୁଡ଼ାକ, ବା ମନ୍ଥଲି ମାଗାଜିନ୍ ପ୍ରଡ୍ୟୁସ୍ କରନ୍ତି। ତ ସେ ଏଇଠି ଆମର ଯଦି ଆମେ ଦେଖିବା ପବ୍ଲିକ ଆଡମିନିଷ୍ଟ୍ରେସନ ସେନ୍ସରେ ଆମେ କ'ଣ ଦେଖିବା ନା ମନୁଆଲ ପ୍ରଡ୍ୟୁସ୍ କରିବା, କିମ୍ବା କିଛି ଡକ୍ୟୁମେଣ୍ଟ ଅନ୍ ଆଡମିନିଷ୍ଟ୍ରେଟିଭ୍ ଅପରେସନ ଆମେ ପ୍ରଡ୍ୟୁସ୍ କରିବା, ଇନ୍ ସର୍ଭିସ୍ ଟ୍ରେନିଂ ଟୁ ଇସ୍ୟୁ ପବ୍ଲିକେସନ ଅନ୍ ଆଡମିନିଷ୍ଟ୍ରେଟିଭ୍ ପ୍ରୋବ୍ଲେମ୍ ଆଣ୍ଡ ପବ୍ଲିଶ ରିପୋର୍ଟ ଅନ୍ ପବ୍ଲିକ ଆଡମିନିଷ୍ଟ୍ରେସନ ଫର ପର୍ପଜ୍ ଅଫ୍ ରେଫରେନ୍ସ ଫର ରିସର୍ଚ୍ଚ। ସୋ ପବ୍ଲିକେସନ ଗୋଟେ ପାର୍ଟ ଅଫ୍ ବା ଫଙ୍କସନ୍ ଅଫ୍ ଓଏନ୍ଏମ୍। ଇନ୍ଭେଷ୍ଟିଗେସନ, ଏଇଟା ବି ଗୋଟେ ପାର୍ଟ ଅଫ୍ ଓଏନ୍ଏମ୍। ଇନ୍ଭେଷ୍ଟିଗେସନ ଓଏମ୍ ଡିଭିଜନ କ'ଣ କରେ ନା କିଛି ଇନ୍ଭେଷ୍ଟିଗେସନ ବି କରେ, ଆଇଦର ଏଟ୍ ଅନ୍ ଇନିସିଏଟିଭ ଅର୍ ଇନିସିଏସନ ଅଫ୍ ଅଦର ଡିପାର୍ଟମେଣ୍ଟ ଫର ଅଫିସେସ। ତ ଓ ଏଣ୍ଡ ଏମ୍ ତ ନିଜେ ବି କରିପାରିବ, ନିଜ ଇନିସିଏଟିଭରେ କରିପାରିବ, ତାର ଯେତିକି ପାୱାର ଦିଆଯାଇଥିବ ତାକୁ, ବଟ୍ ଯଦି ଆଉ କିଛି କିଏ ଅଫିସର ଆଉ କିଛି ଅଫିସ ବି ତାଙ୍କୁ ଯଦି ରେଫର କରିବା ପାଇଁ ଚାହିଁବେ ଯେ ତମେ ଆମର ଏଇ ଜିନିଷଟାକୁ ତମେ ଇନ୍ଭେଷ୍ଟିଗେଟ୍ କର,
ତାହେଲେ ବି ସେମାନେ ସପୋର୍ଟ କରିବେ। ତାପରେ ଅର୍ଗାନାଇଜେସନାଲ ଏଣ୍ଡ ମ୍ୟାନେଜମେଣ୍ଟ ଆନାଲିସିସ, ଆନାଲିସିସ ଏଣ୍ଡ ରିଭ୍ୟୁ ଅଫ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ଏଣ୍ଡ ଇନକ୍ଲୁଡିଂ ଡିଟରମାଇନିଂ ଦ ରେସ୍ପନ୍ସିବିଲିଟି ଏଣ୍ଡ ଇଣ୍ଟର ରିଲେସନସିପ ଏଣ୍ଡ ଇମ୍ପ୍ରୁଭମେଣ୍ଟ ଅଫ ଆଡମିନିଷ୍ଟ୍ରେଟିଭ ଏଣ୍ଡ ମ୍ୟାନେଜମେଣ୍ଟ ପ୍ରୋସିଜିଅର ଏଣ୍ଡ ପ୍ରାକ୍ଟିସେସ ଲାଇ ଇନ୍ ଡୋମେନ ଅଫ ଅପରେସନ ଏଣ୍ଡ ମ୍ୟାନେଜମେଣ୍ଟ ଷ୍ଟ୍ରକ୍ଚର। ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ମାନେ କ'ଣ? ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ମାନେ ମୁଁ କହିଥିଲି ତମମାନଙ୍କୁ, ଅର୍ଗାନାଇଜେସନାଲ ସେଟଅପ୍, ଏଇଠି ହେଡ୍ କିଏ କରିବେ? ଏଇଠି ଆଗରୁ ଫାଇନାନ୍ସ ଡିପାର୍ଟମେଣ୍ଟରେ, ଆମର ଫାଇନାନ୍ସ ଡିପାର୍ଟମେଣ୍ଟରେ ଯେଉଁ ସିଟି ଜିଏସଟି ଅଫିସର ମାନେ ଅଛନ୍ତି, ସିଟି ଜିଏସଟି ଗୋଟେ ସେପାରେଟ୍ ୱିଙ୍ଗ ଅଛି, ସେଇ ୱିଙ୍ଗ ମାନଙ୍କରେ ଅଫିସର ମାନେ ଯେଉଁ ହେଡ୍ କରୁଥିଲେ ସେଥିରେ ଆଗରୁ କିଏ ଥିଲେ ହେଡ୍? ସିଟି ଜିଏସଟି ଅଫିସର ମାନେ ହେଡ୍ ଥିଲେ। ଧୀରେ ଧୀରେ କ'ଣ ହେଲା ନା, ରିଷ୍ଟ୍ରକ୍ଚର ହେଲା। ରିଷ୍ଟ୍ରକ୍ଚର ଇନ୍ ଦ ସେନ୍ସ ସେଇମାନଙ୍କ ଜାଗାରେ, ଯେଉଁ ଜାଗାରେ ସିଟି ଜିଏସଟି ଅଫିସର ହେଡ୍ ହେଇପାରୁଥିଲେ, ସେଇଠି ଏବେ ସିଟି ଜିଏସଟି ଅଫିସର ହେଡ୍ ହେବେନି। କିଏ ହେବେ ନା, ତାଙ୍କ ସିନିୟର ଲେବୁଲ ହେଡ୍ ହେବେ। ତ ସେଇଟା ଆମେ କ'ଣ କରୁଛେ, ଷ୍ଟ୍ରକ୍ଚରାଲି ଚେଞ୍ଜ କରୁଛେ, ଷ୍ଟ୍ରକ୍ଚରରେ ଚେଞ୍ଜ କରୁଛେ। ତ ଏଠି ଆମେ କ'ଣ କରୁଛେ, ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚରକୁ ଆମେ ରିଭ୍ୟୁ କରିବା, କିମ୍ବା ସେ ଯେଉଁ ଷ୍ଟାଫ୍ ମାନଙ୍କ ଭିତରେ କିଛି ଇଣ୍ଟର ରିଲେସନସିପକୁ ଆମେ ଷ୍ଟଡି କରିବା, ତାକୁ ଆମେ ଅର୍ଗାନାଇଜେସନାଲ ଏଣ୍ଡ ମ୍ୟାନେଜମେଣ୍ଟ ଆନାଲିସିସ୍ କହୁଛେ। ଏଇଟା ବି ଗୋଟେ ଫଙ୍କସନ୍ ଅଫ ପଏଣ୍ଟ ଏନ୍। ଆଉ ଟିକେ ଆମେ ଆନାଲିସିସ୍ କରିବା, ଓ ଏଣ୍ଡ ଏମ୍ ଫଙ୍କସନ୍ ଯେଉଁ ଆମେ କହୁଛେ, ଦ୍ୟାଟ୍ ଇଜ୍ ଦିଜ୍ ଆର୍ ଏସେନ୍ସିଆଲି ଆଡଭାଇଜରି। ଆଡଭାଇଜରି ଇନ୍ ଦ ସେନ୍ସ ସେଇଟା ବାଇଣ୍ଡିଂ ନୁହଁ। ଓକେ, ତ ଓ ଏଣ୍ଡ ଏମ୍ ଫଙ୍କସନ୍ ତମେ ଯେଉଁ କରାଯିବ, ଏଇସବୁ ଜିନିଷ ଆମେ କରୁଛେ, ଯେଉଁଟା ଆଗରୁ କ'ଣ ଥିଲା, ଅପ୍ସନାଲ ଥିଲା ସବୁ ଅର୍ଗାନାଇଜେସନ ମାନ। ତମେ ଟ୍ରେନିଂ ଦେବ ଯଦି ଦରକାର ଅଛି, ଟ୍ରେନିଂ ଦେବ ନହେଲେ ନାହିଁ, ଯଦି ରିସର୍ଚ୍ଚ କରିବ ଦରକାର ଅଛି କରିବ ନହେଲେ ନାହିଁ, ପବ୍ଲିକେସନ ବି ସେମିତି ଦରକାର ହେଲେ କରିବ। ବଟ୍ ଧୀରେ ଧୀରେ କ'ଣ ହେଲା ନା, ସେଇଟା ବାଇଣ୍ଡିଂ ହେବା ପାଇଁ ଷ୍ଟାର୍ଟ ହେଲା। କିଛି କିଛି ଅର୍ଗାନାଇଜେସନ ସେମାନେ ମାନେ ମୋଷ୍ଟ କରୁଛନ୍ତି ସେ ଜିନିଷ। ସୋ ଓଏମ୍ ୟୁନିଟ୍ ହାଜ୍ ଥସ୍ ଏ ଷ୍ଟଲ ଏଣ୍ଡ ନଟ୍ ଏ ଲାଇନ୍ ଫଙ୍କସନ୍। ଇଟ୍ସ ରୋଲ୍ ସୁଡ୍ କେମ୍ ଟୁ ବି ସିନ୍ ଆଜ୍ ଏ ସର୍ଭିସ୍ ଟୁ ଗଭର୍ଣ୍ଣମେଣ୍ଟ ଏଣ୍ଡ ନଟ୍ ଆଜ୍ ଆନ୍ ଇମ୍ପୋଜିସନ୍ ଟୁ ବି ବର୍ନ୍। ଇଟ୍ ୱାର୍କ ସୁଡ୍ ବି ରେକଗ୍ନାଇଜ୍ ଆଜ୍ ଏ ୱାର୍କ ଇମ୍ପ୍ରୁଭମେଣ୍ଟ ଷ୍ଟଡି ଏଣ୍ଡ ନଟ୍ ଏ ଫଲ୍ଟ ଫାଇଣ୍ଡିଂ ମିଶନ। ତ ଅର୍ଗାନାଇଜେସନାଲ ମ୍ୟାନେଜ ଅର୍ଗାନାଇଜେସନ ମେଥଡ ର ଫଙ୍କସନ୍ ଆମେ କହିପାରିବାନି ଯେ ଏଇଟା ଲାଇନ୍ ଫଙ୍କସନ୍। କ'ଣ ପାଇଁ ନା, ଯେହେତୁ ଏଇଟା ଆଡଭାଇଜରି ହେଉଛି ବା ଯେତେବେଳେ ଦରକାର ହେଉଛି ସେ ଜିନିଷ ହେଉଛି, ତାକୁ ଆମେ କ'ଣ କହୁଛେ, ସେଇଟା ଲାଇନ୍ ଫଙ୍କସନ୍ ନୁହଁ। ଲାଇନ୍ ଫଙ୍କସନ୍ କେତେବେଳେ ନା, ସେଇଟା ରେଗୁଲାରଲି ଯେତେବେଳେ ହେବ। ଓକେ, ତ ଏଇଟା କ'ଣ ଗୋଟେ ରେକମେଣ୍ଡେସନ ହିସାବରେ କାମ କରିବା ଦରକାର, ଯୋଉଟାକି ଫଲ୍ଟ ଫାଇଣ୍ଡିଂ ମିଶନ ଅନୁସାରେ ନ ହେଇକି ତାକୁ କାମକୁ କେମିତି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ। ଓକେ, କାମକୁ କେମିତି, ସପୋଜ୍ ଅଡିଟ୍ ହେଉଛି, ଅଡିଟ୍ ଯେତେବେଳେ ହୁଏ, ଅଡିଟ୍ରେ କ'ଣ ହୁଏ ନା, କିଛି କିଛି କ'ଣ ଥାଏ ନା, ଦେଖିବ ଅଡିଟ୍ରେ ଖାଲି ଫଲ୍ଟ ଫାଇଣ୍ଡିଂ କରନ୍ତିନି, ଏଥିରେ ଲାପ୍ସ ଗୁଡାକୁ ଦେଖନ୍ତି, କେମିତି ଖର୍ଚ୍ଚ ହୋଇଛି, ଏ ପ୍ରୋସିଜିଅର ଠିକ୍ ସେ ମେଣ୍ଟେନ୍ ହେଇଛି କି ନାହିଁ। ତ ଏଇସବୁ ଜିନିଷ ଦେଖିଲା ବେଳକୁ ସେମାନେ କ'ଣ କରନ୍ତି ନା, ଫଲ୍ଟ ଫାଇଣ୍ଡିଂ କରନ୍ତି। ବଟ୍ ଫଲ୍ଟ ଫାଇଣ୍ଡିଂ ଇଜ୍ ନଟ୍ ଦ ଫାଇନାଲ ଟାସ୍କ ଅଫ୍ ଅଡିଟ୍। କ'ଣ ପାଇଁ ନା, ସେଥିରେ ଲେଖା ହେଇଥାଏ କ'ଣ ନା, ଏଇ ଜିନିଷଟା ଭୁଲ ଅଛି, ଏଇ ଜିନିଷଟା ତମକୁ ରେକ୍ଟିଫାଏ କର, କମ୍ପ୍ଲାଇ କରିବା ପାଇଁ ଗୋଟେ ମେକାନିଜମ୍ କ୍ରିଏଟ୍ କରିବ। ସୋ ଦ୍ୟାଟ୍ ସେ ଅର୍ଗାନାଇଜେସନରେ ଯେଉଁ କାମ ଭୁଲ ଭାଲ କରିଥିବେ ସେଇଟାକୁ ସେମାନେ କମ୍ପ୍ଲାଇ କରିବା ପାଇଁ ଟ୍ରାଏ କରିବେ। ସୋ ଏଠି ଆମେ କ'ଣ ଦେଖୁଛେ ନା, ଖାଲି ଏଠି ଫଲ୍ଟ ଫାଇଣ୍ଡିଂ ହଉନି, ଏଠି ଆମେ ୱାର୍କକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମେ କମ୍ପ୍ଲାଇ ବି କରିବା ପାଇଁ ପଡୁଛି। ଓକେ, ତ ସେଥିପାଇଁ ଓ ଏଣ୍ଡ ଏମ୍ ଇଜ୍ ନଟ୍ ସୁଡ୍ ନଟ୍ ବି ଏ ଫଲ୍ଟ ଫାଇଣ୍ଡିଂ ମିଶନ, ବଟ୍ ଇଟ୍ ସୁଡ୍ ବି ୱାର୍କ ଆଜ୍ ଏ ସିଷ୍ଟମ୍ ଫର୍ ଇମ୍ପ୍ରୁଭିଂ ୱାର୍କ ଇମ୍ପ୍ରୁଭମେଣ୍ଟ। ଓକେ, ତ ଓଏମ୍ ଅଫିସର ମଷ୍ଟ ବି ଗୁଡ୍ ଲିସନର ଏଣ୍ଡ ମେଥଡୋଲୋଜିକାଲ ପେସେଣ୍ଟ ଏଣ୍ଡ ଆକୁରେଟ ଇନ୍ କଲେକ୍ଟିଂ ଏଣ୍ଡ ସର୍ଟିଂ ଆଉଟ୍ ଫ୍ୟାକ୍ଟ। ଓ ଏଣ୍ଡ ଏମ୍ ମିନ୍ସ ଏକ୍ସପେକ୍ଟେଡ ଟୁ ବି ଏକ୍ସପର୍ଟସ୍ ଇନ୍ ଦ ଫିଲ୍ଡ ନଲେଜ ଟୁ ଦ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ ଏଣ୍ଡ ଅଫିସ ୱାର୍କ ସୁଡ୍ ବି ଏସେନ୍ସିଆଲ ଫର ଦେମ୍। ସୋ ଇନ୍ ବ୍ରିଫ୍, ଓ ଏଣ୍ଡ ଏମ୍ ଏମ୍ସ ଏଟ୍ ଅପ୍ଟିମାଲ ରେଜଲ୍ଟ ଏଟ୍ ମିନିମାଲ କଷ୍ଟ। ମିନିମମ୍ ଗଭର୍ଣ୍ଣାନ୍ସ, କ'ଣ ମିନିମମ୍ ଗଭର୍ଣ୍ଣାନ୍ସ ନା, ଆମର କ'ଣ ସେ ଯୋଉ କୋର୍ଟ ଗୋଟେ ଅଛି ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ ନାଇଁ, ଆମେ ମିନିମମ୍ ଷ୍ଟାଫ୍ ରହିବେ, ଆଉଟପୁଟ ମ୍ୟାକ୍ସିମମ୍ ହବ। ଓକେ, ତ ସେଇ ସେଇ ଥ୍ରେଡ୍ ତାର କ'ଣ ଓଏମ୍ ର ବେସିକ୍ ପର୍ପଜ। ତ ଇଟ୍ ସିକ୍ ଟୁ ସପ୍ଲାଏ ଲିଡରସିପ୍, ଡ୍ରାଇଭ୍ ଟୁ ବିଲ୍ଡ ଅପ୍ କମନ୍ ପୁଲ୍ ଅଫ୍ ଇନ୍ଫର୍ମେସନ୍, କୋଅପରେଟିଭ୍ ଇଫର୍ଟ ଟୁ ଏକ୍ସାମିନ୍ ଆକ୍ଚୁଆଲ ୱାର୍କିଂ ଅଫ୍ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଏଣ୍ଡ ନୋଟ୍ ଦ ଡିଫେକ୍ଟ ଇନ୍ ଦେୟାର ୱାର୍କିଂ ପ୍ରୋସେସ୍, ଟୁ ଲେ ଡାଉନ୍ ଏ କମନ୍ ସିଷ୍ଟମ୍ ଅଫ୍ ଅଫିସ୍ ପ୍ରୋସିଜିଅର୍ ଏଣ୍ଡ ଇନ୍ସପେକ୍ଟ ଅଫିସେସ୍ ଏଣ୍ଡ ପବ୍ଲିକ୍ ନ୍ୟୁ ଏକ୍ସପେରିମେଣ୍ଟ।
It has done useful work and speeded up work simplification and work for public administration. तो ये जो टेक्निक को यूज करके लिटरली जो देखिबो गोटे गोटे ऑफिस मान करे एते सब इरेगुलरिटी होउछि सेठी क्रोर क्रोर कर सब कोन छि इरेगुलरिटी रहै छि तो ऑडिट जदि न हेबो बा ए जो ऑर्गेनाइजेशनल मेथड टेक्निक यूज न हेबो ताले से जे छोडा को बाहर करि परिबे नि ओके तो ऑर्गेनाइजेशन ओ एंड एम रो जो रोल बहुत सो इंडिया रे जदि हम देखिबा देखो ओ एंड एम इन इंडिया ए पार्ट त तुम को बुक रे पाइबो सेति पई एटा बहुत इंपोर्टेंट ओ एंड एम रो हम कोन देखलि बैकग्राउंड देखिले ओ एम एंड कॉम ताको डिफाइन करले तापर तार ऑब्जेक्टिव को हम देखिले तार फंक्शन को देखिले एबे हम देखिबा इंडिया रे तार केमिति स्टेटस रही छि किछि गोटे दिटा जिंस देखिबा सो दैट हम बेटर विजुअलाइज कर परिबा सो 1947 रे गोटे कमिटी सेटअप हेतिला एडी गोरवाला चेयरमैन थिले से कोन करथिले ना जो रिक्रूटमेंट मेथड को इन्वेस्टिगेट करिया पई जेते बेले एडमिनिस्ट्रेटर मानकर जो ट्रेनिंग रहिबो आउ रिक्रूटमेंट रहिबो से मेथड मानकु इन्वेस्टिगेट करिया पई ताकु दायित्व दिया होला तो से कमिटी रिकमेंड कोन करथिले ना एस्टेब्लिशमेंट ऑफ ए डायरेक्टरेट ऑफ मेथड एंड ऑर्गेनाइजेशन एंड ट्रेनिंग एंड इम्प्रूविंग द कॉम्पिटेंस ऑफ यंग एडमिनिस्ट्रेटर द गवर्नमेंट एक्सेप्टेड इन प्रिंसिपल द नीड टू एस्टेब्लिश ए रीऑर्गेनाइजेशन यूनिट एंड सेटअप वन इन 1948 इन द ट्रांसपोर्ट मिनिस्ट्री एंड प्लेस्ड इट इन द चार्ज ऑफ एन गोपालस्वामी अयंगर सो इन हिज रिपोर्ट ऑफ द रिकॉग्नाइज रीऑर्गेनाइजेशन ऑफ मशीनरी ऑफ गवर्नमेंट अयंगर एक्चुअली रिकमेंडेड द क्रिएशन ऑफ ओ एम एंड ओ एंड एम डिविजन एज ए पार्ट ऑफ मिनिस्ट्री ऑफ होम अफेयर सो फास्ट फाइव इयर प्लान जो आसला Planning Commission also emphasized importance of method and instrument of economy and efficiency and recommended that central government should have an OM division might work in close cooperation with personnel selection of different ministry among the tasks proposed to be assigned to his division. Commission suggested the inclusion of such problem as simplifying office procedure, eliminating delay, record keeping in central ministry, movement of file, efficiency audit in ऑर्गेनाइजेशन ऑफ डिफरेंट काइंड सो धीरे धीरे कौन है ना 1953 रे पॉल अपेल भी जो इंडिया आसीथिले ताको रिपोर्ट रे जेमती प्लानिंग कमिशन जेमती सजेस्ट करथिला सेमती ये भी एम्फसाइज करले नीड फॉर एस्टेब्लिशमेंट ऑफ ए सेंट्रल ऑफिस चार्ज विथ रिस्पांसिबिलिटी फॉर गिविंग बोथ एक्सटेंसिव एंड इंटेंसिव लीडरशिप इन रेस्पेक्ट ऑफ स्ट्रक्चर मैनेजमेंट एंड प्रोसीजर सून आफ्टर रिकमेंडेशन ऑफ अपेल भी ओएम डिविजन केम इनटू एक्जिस्टेंस सो इनिशियली O and M division was located in the Cabinet Secretariat for some time. Now it is located in Department of Administrative Reform and Public Grievances. Ebe tumhe jani parlo OM division kothi achi na Department of Administrative Reform and Public Grievances under e achi. So Department of Administrative Reform and Public Grievances being a nodal agency in the field of administrative reform offer help and advice to the minister or department on O and M issue. It focuses on enhancement in efficiency and better delivery of services with the help of modern office aid, latest technology, incentive and training. Department had also been working on development of information incentive and training. The department has also been working on the development of information and communication technology tool conforming to guideline and instruction issued by it. Some of the activity माने ओएम डिविजन रे किछि एक्टिविटी याकु डिस्कस करबा अगुरु ओडिसा रे तमे कोन रेफर करि परिबो ओडिसा रे सेमदि किछि डिविजन अछि कि तमे रेफर करि परिबो 5D सेल ओके 5D सेल कोन करिया पय चाहौ छी सेमदि से सब काम गुडा को सिम्प्लीफाई करिया पय चाहौ छी जीआरएम को बा ग्रीवेंस रिड्रेसल मेकानिज्म को स्ट्रेंथन करिया पय चाहौ छी ना नै तो ताकु तमे एग्जांपल दे परिबो तो जेते बेले ए टाइप रो तमे आइडिया आसला तमे माइंड रे जे मो सरकार बा 5D सेल जो अछि गवर्नमेंट ऑफ ओडिसा अंडर रे तमे एथरे लेखु छौ तो तुम्हें गोटे साइड रे लिखी पार कौन ना मो सरकार बा 5D सेल इन ओडिशा गवर्नमेंट इज इन द लाइन ऑफ ओएन डिवीजन ओएन एम डिवीजन से टाइप रो तुम्हें जिनसा लिखी पार तो ये जो ओएम डिवीजन रो एक्टिविटी गुडा को हमें देखिबा तो सेंट्रल सेक्रेटेरिएट मैनुअल ऑफ ऑफिस प्रोसीजर 12th एडिशन 2003 रे जो रिलीज हेतला सेथरे इंस्पेक्शन ऑफ सेक्शन रिव्यू ऑफ रिपोर्ट एंड रिटर्न रिव्यू ऑफ रूल एंड रेगुलेशन ऑफ मैनुअल सब जिन कौन करने कहगला इन्स्पेक्शन करने कहगला सो दिज फंक्शन प्रोवाइड कंट्रोल मेकानिज्म
to ensure proper, smooth and transparent functioning of offices. तो ए प्रोसेस द्वारा कौन है ना सब मिनिस्ट्री डिपार्टमेंट से मैंने कौन करिया पे पड़ी ना कंप्लाई करिया पे पड़ी वो जहाँ सब मैनुअल से जो मैनुअल रो प्रोविजन थी वो से प्रोविजन रे मेंशन नहीं थी वो जो तो मैं ए जो डिपार्टमेंट ए काम बड़ा करिया पे ही पड़ी वो तो ताकू से मैंने कंप्लाई करी बे तापरे ताकरो जो अनुअल कंप्लायंस रिपोर्ट डिपार्टमेंट गोटे अच्छी बेसिकली से जो डिपार्टमेंट को फॉरवर्ड करी बे कौन फॉरवर्ड करिवे ना एनुअल कंप्लायंस रिपोर्ट फॉरवर्ड करिवे ओके तो एबे सुधा हम जे देखिबा 10टा मिनिस्ट्री 10 डिपार्टमेंट और मिनिस्ट्री हैव सेंट देयर कंप्लायंस फॉर द ईयर 34 एज पर विथ 93 फॉर्म एंड 12 रूल वर रिव्यूड इन दैट ईयर सो वन ऑफ द मोस्ट इंपोर्टेंट प्रोविजन ऑफ द मैनुअल इज रिकॉर्ड मैनेजमेंट सो रिकॉर्ड मैनेजमेंट को नहीं की Department facilitated and monitored the compliance with the procedure for management of record. So till 2004, 12 ministries have forwarded their report for the year 2004-05 as for which all 37,033 files have been reviewed and some file 32,999 files has been weeded out in the year 2004-05. Similarly, as per report forwarded, ये सब जिन सो दरकार नहीं, just खाली पढ़ी वो ये सब स्टेटस तुम जानिया ट्राई कर टू हेल्प मिनिस्ट्री और डिपार्टमेंट मैनेज देयर रिकॉर्ड प्रॉपरली डिपार्टमेंट हैज ब्रॉट आउट ए कॉम्प्रिहेंसिव बुक ऑन रिकॉर्ड मैनेजमेंट व्हिच नॉट ओनली मेक अवेलेबल ऑल द इवेंट और इंस्ट्रक्शन एट वन प्लेस बट ऑल्सो कंटेन सपोर्टिंग गाइडलाइन एंड यूजर मैनुअल फॉर एन ऑटोमेशन प्रोग्राम नेम्ड रिकॉर्ड मैनेजमेंट इंफॉर्मेशन सिस्टम सो तुम कौन कर आज जीव साइट को देखो को साइट को ना डिपार्टमेंट ऑफ एडमिनिस्ट्रेटिव ग्रीवेंस जो अच्छी ताकू नहीं कि देखो से साइट रे कौन सब अच्छी ओके तो बहुत सारा जिनस देखो सीपी ग्राम देखो बहुत सारा जिनस अच्छी डिविजन इज ऑल्सो वर्किंग ऑन वन ऑफ द कंपोनेंट रिलेटेड टू रिकॉर्ड मैनेजमेंट ट्रेनिंग मॉड्यूल फॉर गवर्नमेंट एम्प्लॉय अंडर द वर्ल्ड बैंक प्रोजेक्ट ऑन कैपेसिटी बिल्डिंग फॉर गुड गवर्नेंस कांसेप्ट वर्ल्ड बैंक देखा जान तो सही ताकु नहीं कि वर्ल्ड बैंक काम करछि तो सेथरे रिकॉर्ड मैनेजमेंट को भी फोकस करा जाउछि तो बेसिक आईडिया बिहाइंड दिस कंपोनेंट इज टू हैव ए ट्रेनिंग मॉड्यूल इन इंडिया एंड आउटसाइड टू प्रिपेयर ए गवर्नमेंट एम्प्लॉय टू मीट चैलेंजेस ऑफ द टाइम अहेड इन एरिया ऑफ रिकॉर्ड मैनेजमेंट को भी इथरे एम्फसाइज करा जाउछि तापरे आउट हैला पब्लिक रिकॉर्ड एक्ट 1933 एंड पब्लिक रिकॉर्ड रूल 1997 While lending statutory support to record management, put the record creating agency under the obligation to maintain their record properly. The Right to Information Act as well, that would lead to an upsurge in public demand for information and failure on that count may render offices liable for penal action. So the increasing use of information and communication technology tool in the government sector has added another dimension to challenges the record management system is facing. So all these factors underline the need for an efficient and modern record management system. And total, हमें कौन देखो चाहिए? Record management system को नहीं की, हमें study करो चाहिए. तो record management system को भी नहीं की question भी ऐसे जो कोड़े मार रहा. तो आपने training module develop हो चाहिए. तो ये सब initiatives सब start ही चाहिए. तो आपने division administer a plan scheme on modernization of government offices मानो किंतु modern करा जाए परिवो, ताकु नहीं की उड़े scheme भी चली चाहिए. तापरे रिवाइज्ड गाइडलाइन ऑन द स्कीम व्हिच एम्फसाइज ऑन कॉम्प्रिहेंसिव प्लानिंग स्टैंडर्ड नॉर्म स्टैंडर्डाइज्ड नॉर्म फॉर फिजिकल पैरामीटर ऑफ मॉडर्नाइजेशन ऑफ ऑफिसेस प्रॉपर मेंटेनेंस ऑफ द मॉडर्नाइज्ड यूनिट एटसेट्रा बीइंग एनफोर्स्ड फ्रॉम फाइनेंशियल ईयर 2004 टू 5 तो एमती है कि डिपार्टमेंट रिलेटेड पार्लियामेंट्री स्टैंडिंग कमिटी गोटे रिकमेंडेशन देसी इट हैज बीन डिसाइडेड दैट डिपार्टमेंट वुड आस्क यूजर मिनिस्ट्री फॉर स्टेटस रिपोर्ट ऑन मॉडर्नाइजेशन आफ्टर 45 डेज ऑफ द रिलीज ऑफ फंड बेस्ड ऑन द स्टेटस रिपोर्ट साइट विजिट मे बी अंडरटेकन तो सब मिनिस्ट्री माने कौन करेंगे ना मॉडर्नाइजेशन केते मॉडर्नाइज होइछि ताकू नेकी गोटे रिपोर्ट देवे ओके तो सेठी गोटे देख इटि हम डिस्कस करना कौन ना अनदर डायमेंशन एडेड टू द स्कीम से जो रिकॉर्ड मैनेजमेंट स्कीम को नेकी बा मॉडर्नाइजेशन स्कीम को नेकी जो अच्छी गोटे एडिशनल स्कीम अच्छी कौन कॉन्सेप्ट ऑफ सिटीजन सर्विस ओके तो सिटीजन सर्विस को केमती प्रिफरेंस दिया जाइबो ताकू भी चित्र दिया जाइछि प्रिफरेंस दिया जाइछि
ତାପରେ ପ୍ରୋଜେକ୍ଟ ଟୁ ଇଭାଲୁଏଟ୍ ନର୍ମ ଫର୍ ପ୍ରଡକ୍ଟିଭିଟି ଇଫିସିଏନ୍ସି ଇନ୍ ଗଭର୍ଣ୍ଣମେଣ୍ଟ ୱିଥ୍ ଦ ହେଲ୍ପ ଅଫ୍ କନସଲ୍ଟାନ୍ସି ଏଜେନ୍ସି। ମିଶନ କର୍ମଯୋଗୀ ଶୁଣିଥିବ, ମିଶନ କର୍ମଯୋଗୀକୁ ବି ତୁମେ ଏକ୍ସାମ୍ପଲ୍ ଦେଇପାରିବ। ତାପରେ ଡିପାର୍ଟମେଣ୍ଟ ହାଜ୍ ଏଲ୍ସୋ ଫର୍ମୁଲେଟେଡ୍ ଏ ସଜେସନ୍ ଆୱାର୍ଡ ସ୍କିମ୍ ହୁଚ୍ ଇଜ୍ ପ୍ରପୋଜ୍ ଟୁ ବି ଇମ୍ପ୍ଲିମେଣ୍ଟେଡ୍ ଏଟ୍ ନ୍ୟାସନାଲ୍ ଲେଭୁଲ୍। ହାଉଏଭର୍ ଇଟ୍ ହାଜ୍ ବିନ୍ ଡିସାଇଡେଡ୍ ଟୁ ଟେଷ୍ଟ ଦ ପାଇଲଟ୍ ସ୍କିମ୍ ଇନ୍ ଦ ଡିପାର୍ଟମେଣ୍ଟ ଇଟ୍ସେଲ୍ଫ ବିଫୋର୍ ଇଟ୍ସ ଫର୍ମର୍ ଲଞ୍ଚ। ତ ଗୋଟେ ଆୱାର୍ଡ ସ୍କିମ୍ ନ୍ୟାସନାଲ୍ ଲେଭୁଲ୍ରେ ଗୋଟେ ସଜେସନ୍ କରାଯାଇଛି, ଯେଉଁମାନେ ଭଲସେ ଇମ୍ପ୍ଲିମେଣ୍ଟ କରିବେ, ଭଲସେ କମ୍ପ୍ଲାଇ କରିବେ, ସେମାନଙ୍କୁ ଆୱାର୍ଡ ଦିଆଯିବ। ବଟ୍ ସେଇଟା ଏବେ ସୁଦ୍ଧା ହେଇନି। ତ ଓଏମ୍ ଇନ୍ ଇଣ୍ଡିଆ ହାଜ୍ ସକ୍ସେସଫୁଲି କ୍ୟାରିଡ୍ ଆଉଟ୍ ପ୍ରୋଗ୍ରାମ୍ ଅଫ୍ ଷ୍ଟଡିଜ୍ ଇନ୍ ଟୁ ୱେଜ୍ ଆଣ୍ଡ ମିନ୍ସ ଅଫ୍ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଅଫ୍ ରେକର୍ଡ, ସିମ୍ପ୍ଲିଫିକେସନ୍ ଅଫ୍ ଡିପାର୍ଟମେଣ୍ଟାଲ ରୁଲ୍ ଆଣ୍ଡ ରେକର୍ଡ, ସିମ୍ପ୍ଲିଫିକେସନ୍ ଅଫ୍ ଡିପାର୍ଟମେଣ୍ଟାଲ ରୁଲ୍ ଲାଇକ୍ ଦ ପବ୍ଲିକ ୱାର୍କ ଆକାଉଣ୍ଟ କ'ଣ, ରିପୋର୍ଟ ରିଟର୍ନ ଆଣ୍ଡ ଷ୍ଟେଟମେଣ୍ଟ କମ୍ପାଇଲ୍ଡ ବାଇ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଆଣ୍ଡ ମେଥଡ୍ ୱାର୍କ ଡନ୍ ଇନ୍ ହାଉସ୍ କିପିଂ ସେକ୍ସନ୍, ମାନେ ସବୁ ଆକ୍ଟିଭିଟିକୁ ନେଇକି ଯେଉଁ ରୁଲ୍ ଅଛି ତାକୁ କେମିତି ସିମ୍ପ୍ଲିଫାଇ କରାଯାଇପାରିବ ସେସବୁ ଜିନିଷ ଦିଆଯାଇଛି। ତାପରେ ସେଣ୍ଟ୍ରାଲ ଓ ଏଣ୍ଡ ଏମ୍ ଡିଭିଜନ ୱାଜ୍ ଟୁ ଆସିଷ୍ଟ ଦ ମିନିଷ୍ଟ୍ରିଜ୍ ଇନ୍ କନ୍ଭର୍ଟିଂ ଦେୟାର ଓଏମ୍ ୟୁନିଟ୍ ଇନ୍ ଟୁ ଓ ଏଣ୍ଡ ଏମ୍ କମ୍ ୱାର୍କ ଷ୍ଟଡି ସେଲ୍ ବାଇ ପ୍ରୋଭାଇଡିଂ ଇଣ୍ଟେନ୍ସିଭ୍ ଟ୍ରେନିଂ ଟୁ ଦେୟାର ଓ ଏଣ୍ଡ ଏମ୍ ଷ୍ଟାଫ୍ ଇନ୍ ଦ ଟେକ୍ନିକ୍ ଆଣ୍ଡ ପ୍ରାକ୍ଟିସ୍ ଅଫ୍ ୱାର୍କ ଷ୍ଟଡି, ଦୋ ଡିଜାଇନ୍ ଟୁ ପ୍ରୋଭାଇଡ୍ ଥ୍ରୁ ଏ ଲଙ୍ଗ୍ ଟର୍ମ ପ୍ରୋଗ୍ରାମ୍ ଅନ୍ ଆକ୍ସନ୍ ଆଣ୍ଡ ଓଭରାଲ୍ ଲିଡରସିପ୍ ଇନ୍ ଅର୍ଗାନାଇଜେସନାଲ୍ ଆଣ୍ଡ ପ୍ରୋସିଜରାଲ୍ ମ୍ୟାଟର୍, ଦ ଓ ଏମ୍ ଡିଭିଜନ୍ କୁଡ୍ ନଟ୍ ଆଚିଭ୍ ଦ ଅବଜେକ୍ଟ ଅଫ୍ ଇଟ୍ସ ଇନ୍ଷ୍ଟିଚ୍ୟୁସନ୍। ଇଟ୍ସ ଆକ୍ଟିଭିଟି ରିମେନ୍ ଜେନେରାଲି କନ୍ଫାଇନ୍ ଟୁ ସାର୍ଟେନ୍ ମେଜର ଅଫ୍ କଣ୍ଟ୍ରୋଲ ସଚ୍ ଆଜ୍ ସୁପରଭାଇଜରି ଚେକ୍, କମ୍ପାଇଲେସନ୍ ଅଫ୍ ଷ୍ଟାଟିଷ୍ଟିକାଲ ଡାଟା ରିଗାର୍ଡିଂ ଡିସ୍ପୋଜାଲ ଅଫ୍ ୱାର୍କ ଆଣ୍ଡ ରିପୋର୍ଟିଂ, ଫଲୋ ଅପ୍ ଆକ୍ସନ୍ ଆଣ୍ଡ ଡିସିସନ୍ ଟେକେନ୍ ଏଟ୍ ଓ ଏଣ୍ଡ ଏମ୍ ଡିଭିଜନ୍ କୁଡ୍ ବି ୱାଜ୍ ଟୁ ପ୍ରୋଭାଇଡ୍ ସ୍ପେସିଆଲାଇଜ୍ ସର୍ଭିସ୍ ବାଇ ଷ୍ଟଡିଂ ପ୍ରୋବ୍ଲେମ୍ ଅଫ୍ କମନ୍ ଇଣ୍ଟରେଷ୍ଟ ଅର୍ ବାଇ କଣ୍ଡକ୍ଟିଂ ଆନାଲିଟିକାଲ ଷ୍ଟଡି ଇନ୍ଭେଷ୍ଟିଗେସନ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ରିଭ୍ୟୁ। ତ ଏଇ ପ୍ୟାସେଜ୍ରେ କ'ଣ କୁହାଯାଇଛି ନା, ଅର୍ଗାନାଇଜେସନ୍ ଆଣ୍ଡ ମେଥଡ୍ ଇଣ୍ଡିଆରେ ସେମିତି ସକ୍ସେସ୍ ନାହିଁ, ସକ୍ସେସଫୁଲ୍ ହେଇନି। ତ ସକ୍ସେସଫୁଲ୍ ହେଇନି ତ କୋଉଥିରେ ପାଇଁ ସକ୍ସେସଫୁଲ୍ ହେଇନି ନା, ସେଇ ଜିନିଷକୁ ସକ୍ସେସଫୁଲ୍ ହେଇପାରିନି, ମାନେ ତାର ଯୋଉ ଅବଜେକ୍ଟିଭ ଥିଲା ତାକୁ ସେ ଆଚିଭମେଣ୍ଟ କରିପାରିନି। ବଟ୍ ଏଇଠି ତୁମେ ମେନସନ୍ କରିବ ଯେ କ'ଣ କ'ଣ ସବୁ କରୁଛି, ଲିମିଟେସନ୍ କ'ଣ ରହିଛି। ତାପରେ ତୁମେ ଏଇଠି ସଜେସନ୍ ବି ଦିଆଯାଇଛି କ'ଣ ନା, ସିଏ କ'ଣ କରିପାରିଥାନ୍ତା, ଓ ଏଣ୍ଡ ଡିଭିଜନ୍ କୁଡ୍ ବି ୱାଜ୍ ଟୁ ପ୍ରୋଭାଇଡ୍ ସ୍ପେସିଆଲାଇଜ୍ ସର୍ଭିସ୍ ବାଇ ଷ୍ଟଡିଂ ପ୍ରୋବ୍ଲେମ୍ ଅଫ୍ କମନ୍ ଇଣ୍ଟରେଷ୍ଟ ଅର୍ ବାଇ କଣ୍ଡକ୍ଟିଂ ଆନାଲିଟିକାଲ ଷ୍ଟଡିଜ୍ ଇନ୍ଭେଷ୍ଟିଗେସନ୍ ଆଣ୍ଡ କମ୍ପ୍ରେହେନ୍ସିଭ ରିଭ୍ୟୁ। ବଟ୍ ଏଇଟା ଦେଇପାରିନି, ତ ଏଇଟାକୁ ତୁମେ ସଜେସନ୍ ହିସାବରେ ଦେଇପାରିବ। ଓକେ, ତ ଏମିତି ହେଇକି ଆମେ ଓଏମ୍ ପାର୍ଟକୁ କଭର୍ କଲେ। ସୋ ମୁଁ ଯଦି ତୁମକୁ କ୍ୱେଶ୍ଚନ୍ ଗୋଟେ ଦେବି ଓଏମ୍ କୁ ନେଇକି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମୁଁ ଦେଖୁଛି କ'ଣ ଦେଇଛି ଏଠି। ଏଠି ଦେଖ ଲେଖା ହେଇଛି 2007 ର କ୍ୱେଶ୍ଚନ୍ କୁ ତୁମେ କରିବା ପାଇଁ ଟ୍ରାଏ କର, ଲେଖ ଏଇଟା ହାତରେ। ବ୍ରିଙ୍ଗିଂ ଆଉଟ୍ ଦ ଭେରିୟସ୍ ଟେକ୍ନିକ୍ ଅଫ୍ ଓ ଏଣ୍ଡ ଏମ୍ ଆଡପ୍ଟେଡ୍ ଇନ୍ ଇଣ୍ଡିଆ, ବ୍ରିଙ୍ଗିଂ ଆଉଟ୍ ଦ ଭେରିୟସ୍ ଟେକ୍ନିକ୍ ଅଫ୍ ଓ ଏଣ୍ଡ ଏମ୍ ଆଡପ୍ଟେଡ୍ ଇନ୍ ଇଣ୍ଡିଆ ଟୁ ଇମ୍ପ୍ରୁଭ୍ ଏଫିସିଏନ୍ସି ଇନ୍ ଆଡମିନିଷ୍ଟ୍ରେସନ୍। ତାପରେ ଏଇଠି ଦେଖ ସେକେଣ୍ଡ କ୍ୱେଶ୍ଚନ୍, ହ୍ୱାଟ୍ ଆର୍ ଦ ମେନ୍ ଫଙ୍କସନ୍ ଅଫ୍, ଏଇଠି ଲେଖିଦେଇଥାଉ 2007 ୟୁପିଏସ୍ସି ବୋଲି ଲେଖିଦେଇଥାଉ 60 ମାର୍କ। ଓକେ, ସୋ ଦ୍ୟାଟ୍ ସେଇ ଅନୁସାରେ ତମେ ଲେଖିବ। ତାପରେ ସେକେଣ୍ଡ ହେଲା, ହ୍ୱାଟ୍ ଆର୍ ଦ ମେନ୍ ଫଙ୍କସନ୍ ଅଫ୍ ଆନ୍ ଓ ଏଣ୍ଡ ଏମ୍ ଅଫିସ୍, ଓ ଏଣ୍ଡ ଏମ୍ ଅଫିସ୍ର ମେନ୍ ଫଙ୍କସନ୍ କ'ଣ, ଏଇଟା 15 ମାର୍କର କ୍ୱେଶ୍ଚନ୍। ଆଗରୁ 60 ମାର୍କ ଯେମିତି ଓପିଏସ୍ସି ପଚାରୁଛି ସେମିତି ପଚାରୁଥିଲା, ସେଥିପାଇଁ ସେ 60 ମାର୍କର କ୍ୱେଶ୍ଚନ୍ ଦେଇଛି। ତ ତମ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏବେ ତ ତମେ ଯୋଉମାନେ ଏକ୍ସାମ୍ ବି ଦଉଛ ଓ ଏଣ୍ଡ ଏମ୍ ବି ଚାନ୍ସେସ୍ ରହିଛି ପଢିବା ପାଇଁ, କ'ଣ ପାଇଁ ନା ଏଠି ମେନସନ୍ ହେଇଛି ତମ ସିଲାବସ୍ର ଓ ଏଣ୍ଡ ଏମ୍। ତ ଏକ୍ସାକ୍ଟଲି ଆମେ ଯୋଉ ଜିନିଷ ଆମେ ଏଇ ଯୋଉ ଘଣ୍ଟେଟାରେ ପଢିଲେ ସେଇ ସବୁ ଜିନିଷ ତମର ସେଇ ଜିନିଷକୁ ହିଁ ତମକୁ ନେଇକି ଲେଖିବା ପାଇଁ ପଡିବ। ତ ମୁଁ ଏଇ ଏଇ PDF ତମକୁ ସେୟାର କରିଦେବି, ତାକୁ ନେଇକି ତମେ ଲେଖିବ। ବଟ୍ ମୁଁ କିଛି ଜିନିଷ କହିଦେଉଛି, ତମେ କାଲି ଯୋଉ ଆନ୍ସର ଲେଖିଛ, ଆନ୍ସର ତମେ ଆକ୍ଚୁଆଲି ତମେ ଲାଙ୍ଗୁଏଜ ଟାକୁ ତମେ ଠିକସେ ପୁଟ୍ କରୁନୁ। ଓକେ, ତ ସେ କ'ଣ ପଚାରିଛି କ୍ୱେଶ୍ଚନ୍, ପବ୍ଲିକ ଆଡମିନିଷ୍ଟ୍ରେସନର ସିଗ୍ନିଫିକାନ୍ସକୁ ନେଇକି ଆମର ଡେଭଲପିଂ କଣ୍ଟ୍ରି ମାନଙ୍କର କଣ୍ଟ୍ରିବ୍ୟୁସନ ବା ଡେଭଲପିଂ କଣ୍ଟ୍ରି ମାନଙ୍କୁ ସେ ପଚାରିଛି। ସୋ ତମେ ଷ୍ଟିକ୍ ହେଇକି ରହିବ କୋଉଠି ନା, ପବ୍ଲିକ ଆଡମିନିଷ୍ଟ୍ରେସନ କ'ଣ ବି ଡିଫାଇନ୍ କରିପାରିବ ବା
ଇଣ୍ଟ୍ରୋଡକ୍ସନ୍ ରେ ପବ୍ଲିକ ଆଡମିନିଷ୍ଟ୍ରେସନ୍ ଆଉ ଡେଭଲପିଂ କଣ୍ଟ୍ରିକୁ ତମେ କ'ଣ ଗୋଟେ ନୂଆ ଡାଇମେନ୍ସନ୍ ଦେଇପାରିବ, ମାନେ ତମେ ଆନ୍ସର୍ ଯେତେବେଳେ ଲେଖୁଛ ଯଦିଓ କନଫ୍ୟୁଜନ୍ ହେବା କଥା ନୁହଁ ଇଣ୍ଟ୍ରୋଡକ୍ସନ୍ରେ, ବଟ୍ ତମକୁ ହାଇ କ୍ୱାଲିଟି ଇଣ୍ଟ୍ରୋଡକ୍ସନ୍ ଲେଖିବା ପାଇଁ ପଡ଼ିବ, ବେସିକାଲି ପବ୍ଲିକ ଆଡମିନିଷ୍ଟ୍ରେସନ୍, ମୁଁ ଜିଏସ୍ କଥା କହୁନି। ପବ୍ଲିକ ଆଡମିନିଷ୍ଟ୍ରେସନ୍ ତମକୁ ହାଇ କ୍ୱାଲିଟି ଇଣ୍ଟ୍ରୋଡକ୍ସନ୍ କ'ଣ ପାଇଁ ଲେଖିବା ପାଇଁ ପଡ଼ିବ ନା, ପବ୍ଲିକ ଆଡମିନିଷ୍ଟ୍ରେସନ୍ରେ ଯେତେବେଳେ ଆନ୍ସର୍ ଦେଖାଯାଏ ସେତେବେଳକୁ ଇଣ୍ଟ୍ରୋଡକ୍ସନ୍ ହିଁ କହିଦିଏ ଯେ ତମେ ତମର ବଡି ପାର୍ଟରେ କ'ଣ ଲେଖିବା ପାଇଁ ଯାଉଛ, ହେଲା। ସେଥିପାଇଁ ତମେ ଯେତେବେଳେ ଆନ୍ସର୍ କରିବ, ଆନ୍ସର୍ ଲେଖିବ, ସେତେବେଳେ କ୍ୱେଶ୍ଚିନ୍ କ'ଣ ପଚାରିଛି ଭଲସେ ପଢ଼ିବ, ହେଲା। କ୍ୱେଶ୍ଚିନ୍ ୱାନ୍ସ ବୁଝିବ ଯେ କ'ଣ ପଚାରିଛି, ସେତେବେଳେ ଯାଇକି ତମେ ବେଟର ଆନ୍ସର୍ ଲେଖିପାରିବ। ତ ସେଠି ଯଦି ଆମେ ଦେଖିଲେ କ'ଣ ତମେ ଲେଖିପାରିଥାନ୍ତ ନା, ବହୁତ ସାରା ଡାଇମେନ୍ସନ୍ ଅଛି ପବ୍ଲିକ ଆଡମିନିଷ୍ଟ୍ରେସନ୍। ଆମେ ଯେତେ ସବୁ ଜିନିଷ ପଢ଼ିଲେ ସେଥିରେ ଆମେ ତାକୁ ଯଦି ରେଫର କରିବା, ସିଗ୍ନିଫିକାନ୍ସ ଅଫ୍ ପବ୍ଲିକ ଆଡମିନିଷ୍ଟ୍ରେସନ୍, ମାନେ ପବ୍ଲିକ ଆଡମିନିଷ୍ଟ୍ରେସନ୍ ର ସିଗ୍ନିଫିକାନ୍ସ ବହୁତ। ଆମେ ଫାର୍ଷ୍ଟ ଚାପ୍ଟରରେ ତମେ ଦେଖିଥିବ ଆମେ ଡିସ୍କସ୍ କରିଥିଲେ ସ୍କୋପ୍, ଆମେ କେତେ ସବୁ ଜିନିଷ ଆମର ରହିଛି ସିଗ୍ନିଫିକାନ୍ସ, ମାନେ ଆମେ ଡେଭଲପିଂ କଣ୍ଟ୍ରି ଫାର୍ଷ୍ଟ ଜିନିଷ ସେ ପଚାରିଛି ଡେଭଲପିଂ କଣ୍ଟ୍ରି, ତମେ ଜାଣିବା ଦରକାର ଯେ ଡେଭଲପିଂ କଣ୍ଟ୍ରିରେ ଆଡମିନିଷ୍ଟ୍ରେସନ୍ ର ପୋଜିସନଟା କ'ଣ, ଗୋଟେ ଆଡମିନିଷ୍ଟ୍ରେସନ୍ ବା ଗଭର୍ନାନ୍ସ ହିସାବରେ କ'ଣ କରାଯାଇପାରିବ। ତ ସେଇ ଆଙ୍ଗେଲକୁ ତମେ ବେସ୍ କରିକି ତମେ ଲେଖିପାରିବ ଯେ କ୍ରେଡେଲ ଟୁ ଡେଥ, ଜନ୍ମରୁ ମୃତ୍ୟୁ ଯାଏଁ ଆମର ପବ୍ଲିକ ଆଡମିନିଷ୍ଟ୍ରେସନ୍ ଦରକାର ହେଉଛି। ତ ଯାହା ବି ତମର ପବ୍ଲିକ ଆଡମିନିଷ୍ଟ୍ରେସନ୍ ଦରକାର ହେଉଛି ତାକୁ ତମେ ଏଲାବୋରେଟ୍ କରିବ। ତାପରେ ଲାଷ୍ଟ ତମେ ମେନସନ୍ କରିପାରିବ ଆପାର୍ଟ ଫ୍ରମ୍ ଦ୍ୟାଟ ଆମେ କ'ଣ କରିପାରିବା, କମ୍ପାରେଟିଭ ପବ୍ଲିକ ଆଡମିନିଷ୍ଟ୍ରେସନ୍ ର ଟେକ୍ନିକକୁ ଆପ୍ଲାଏ କରିପାରିବା, ସୋ ଦ୍ୟାଟ ଡେଭଲପ୍ଡ କଣ୍ଟ୍ରି ମାନଙ୍କର ଯେଉଁ ସବୁ ସିଷ୍ଟମ ଅଛି ତାକୁ ଆମେ ଆଡପ୍ଟ କରିପାରିବା, ଯେଉଁଟାକି ସେମାନଙ୍କ ପାଇଁ ଇମ୍ପ୍ରୁଭମେଣ୍ଟ, ଆଡମିନିଷ୍ଟ୍ରେଟିଭ ଇମ୍ପ୍ରୁଭମେଣ୍ଟ ଆଣୁଛି, ବା ଯାହା ସବୁ ଟେକ୍ନିକ ଅଛି ତାକୁ ଆମେ ୟୁଟିଲାଇଜ୍ କରିପାରିବା। ସୋ ସେଇଟା କେମିତି କରିବା, ବାଇ କମ୍ପାରେଟିଭ ଆଡମିନିଷ୍ଟ୍ରେସନ୍। ଓକେ, ତ ସେଇ ପାର୍ଟଟାକୁ ତମେ କେହି ମେନସନ୍ କରୁନ। ତ ତମେ ଯେତେବେଳେ ଲେଖିବ ଆନ୍ସର୍, ସବୁ ଡାଇମେନ୍ସନ୍କୁ ଲେଖିବ, ବେସିକାଲି ଗୋଟେ ପବ୍ଲିକ ଆଡମିନିଷ୍ଟ୍ରେସନ୍ ଥିଙ୍କର ହିସାବରେ ତମେ ଲେଖିବ। ଥିଙ୍କର ମିନ୍ ଇନ୍ ଦ ସେନ୍ସ ସବୁ ସମସ୍ତଙ୍କୁ, ସବୁ ଥିଙ୍କର ମାନଙ୍କର କିଛି କିଛି ଭ୍ୟୁ ତମେ ଜାଣିଥିବା ଦରକାର। ମେ ବି ତମେ ଥିଙ୍କର ମେଜର ଥିଙ୍କର ମାନଙ୍କର ନାଁ ମନେ ରଖିବ, ମାଇନର ଥିଙ୍କର ମାନେ ଯୋଉଟା ଛୋଟ ମାନେ ବେଶୀ ତାଙ୍କର କଣ୍ଟ୍ରିବ୍ୟୁସନ ତାକୁ ନ ଲେଖିଲେ ଚଳିବ, ବଟ୍ କମ୍ପାରେଟିଭ ଆଡମିନିଷ୍ଟ୍ରେସନ୍ ସମସ୍ତେ ଜାଣିଛ ନା, ତେଣୁ ସେଇ ଟାଇପ୍ର ଥିଙ୍କର ମାନଙ୍କର ଭ୍ୟୁକୁ ତମେ ଇନକ୍ଲୁଡ୍ କରିବାଟା ମଷ୍ଟ, ନହେଲେ ତମେ ତମ ମାର୍କ ସିଗ୍ନିଫିକାଣ୍ଟଲି କମିଯିବ ସେଥିରେ, ହେଲା। ତ ତମେ ଯୋଉ ଅନୁସାରେ ତାକୁ ଯେତେ ଲିଙ୍କ କରିବ ଥିଙ୍କର ମାନଙ୍କ ସହିତ ଆଉ ଗଭର୍ଣ୍ଣମେଣ୍ଟାଲ ସ୍କିମ, ଆମର ଯୋଉ ପଲିଟି ଇଣ୍ଡିଆନ ପଲିଟିକାଲ ସେଟଅପ୍ ସହିତ ଯେତେ ଲିଙ୍କ କରିବ ସେତେ ତମର ଆନ୍ସର କ୍ୱାଲିଟି ଆଉ ୱେଟେଜ୍ ବଢିବ। ତ ଏଇଠି ଯଦି ଆମେ ଦେଖିବା କ୍ୱେଶ୍ଚିନ୍, ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ ଯୋଉ ଦେଇଛି, ବ୍ରିଙ୍ଗିଂ ଆଉଟ୍ ଭେରିୟସ୍ ଟେକ୍ନିକ୍ ଅଫ୍ ଓଏନ୍ ଏମ୍ ଆଡପ୍ଟେଡ୍ ଇନ୍ ଇଣ୍ଡିଆ, ସେ କ'ଣ ପଚାରୁଛି, ଓଏମ୍ ଟେକ୍ନିକ୍ ଯୋଉଟା ଆମେ ଫାର୍ଷ୍ଟ ପଢିଲେ ତାକୁ ପଚାରୁନି, ଇଣ୍ଡିଆରେ ଯୋଉଟା ଆପ୍ଲାଏ ହେଇଛି ତାକୁ ପଚାରୁଛି। ତେଣୁ ତମେ ଭୁଲରେ ଲେଖିଦେବନି ଯେ ଓଏମ୍ ର ଟେକ୍ନିକ୍, ସେ ଯୋଉ ପୁରୁଣା ଆମେ ଦେଖିଥିଲେ ସେଇ ଟେକ୍ନିକ୍ କୁ ତମେ ଲେଖିବନି, ଇଣ୍ଡିଆକୁ ନେଇକି ଯୋଉ ତମର ପାର୍ଟ ରହିଛି ସେଇ ପାର୍ଟର ଜିନିଷ ଗୁଡାକୁ ହିଁ ମେନସନ୍ କରିବା ପାଇଁ ପଡିବ। ତମେ ଯେତେବେଳେ ଆନ୍ସର ଲେଖିବ ୟାକୁ ଲେଖିବା ଦରକାର ନାହିଁ, ୟାକୁ ଲେଖିପାରିବ ତମେ ଡାଇଗ୍ରାମ କରିପାରିବ, କିନ୍ତୁ ଆକ୍ଚୁଆଲି ଇଣ୍ଡିଆରେ କୋଉଟା କୋଉ ଟେକ୍ନିକ୍ ଆପ୍ଲାଏ ହେଇଛି, ଏଠି ଦେଇଛି ଓଏନ୍ଏମ୍ ଇନ୍ ଇଣ୍ଡିଆ, ରେକର୍ଡ ମ୍ୟାନେଜମେଣ୍ଟ, ଯାହା ସବୁ ଟେକ୍ନିକ୍ ଆପ୍ଲାଏ ହେଇଛି ତାକୁ ତମେ ମେନସନ୍ କରିବ, ହେଲା। ତ ସେଇ ଅନୁସାରେ ତାକୁ ଆନ୍ସର ଲେଖିବା ପାଇଁ ଟ୍ରାଏ କରିବ। ତାପରେ ତାପରେ ଯେହେତୁ 60 ମାର୍କ ପଚାରିଛି, ତାର ସକ୍ସେସ, ସିଏ ସକ୍ସେସଫୁଲ ହେଇଛି କି ନାହିଁ ତାକୁ ନିହାତି ମେନସନ୍ କରିବ, ଆଉ କିଛି ସଜେସନ୍ ବି ଦେଇପାରିବ, ତମେ ଅଲଗା ମେଟେରିଆଲ ବି ରେଫର କରିପାରିବ। ତାପରେ ସେକେଣ୍ଡ କ୍ୱେଶ୍ଚନ, ମେନ୍ ଫଙ୍କସନ୍ ଅଫ୍ ଓଏନ୍ଏମ୍ ଅଫିସ, ମାନେ ଓଏନ୍ଏମ୍ ଅଫିସ ଯୋଉ ଅଛି ସେଟା କ'ଣ ଇଣ୍ଡିଆର ପଚାରିଛି, ଏଟା ପର୍ଟିକୁଲାରଲି ଇଣ୍ଡିଆର ପଚାରିଛି ଓଏନ୍ଏମ୍ ଅଫିସର ମେନ୍ ଫଙ୍କସନ୍। ସୋ ତମେ ଜେନେରାଲାଇଜ୍ କରିକି ଲେଖିପାରିବ, କିନ୍ତୁ ଏକ୍ସାମ୍ପଲ ଦେଲା ବେଳକୁ ଇଣ୍ଡିଆର କିଛି କିଛି ଇନିସିଏଟିଭ, କିଛି କିଛି ଫଙ୍କସନ୍ ତ ମେନସନ୍ କରିବ, ସେ ଫଙ୍କସନ୍ ଗୁଡା ସବୁ ଅଛି ଏଠି ଓଏନ୍ଏମ୍ ଅଫିସର ଫଙ୍କସନ୍ ଯୋଉ ଆମେ ଦେଖିଲେ ଜେନେରାଲାଇଜ୍ ଇଏରେ ଫଙ୍କସନ୍ ଗୁଡା ଦେଇଛି, ଫଙ୍କସନ୍ ଅଫ୍ ଓଏନ୍ଏମ୍। ତ ଟ୍ରେନିଂ ଯେତେବେଳେ ଲେଖୁଛି ଓଏନ୍ଏମ୍ ଅଫିସର ଇନିସିଏଟିଭ ବା ଗଭର୍ଣ୍ଣମେଣ୍ଟର କ'ଣ ଇନିସିଏଟିଭ ରହିଛି ତାକୁ ତମେ ଏକ୍ସାମ୍ପଲ ଥ୍ରୁରେ ଲେଖିବ, ସୋ ଦ୍ୟାଟ୍ ସେ ତମର ଇଣ୍ଟିଗ୍ରେସନ ହେଇକି ରହିବ ସେ ଆନ୍ସର। ଓକେ, ତ ଏମିତି ହେଇକି ଦୁଇଟା କ୍ୱେଶ୍ଚନ୍ ର ଆନ୍ସର ଲେଖିବ, ଦି ଜଣ ପିଲା ଆନ୍ସର ଲେଖିଛ, ଅଲଗା ପିଲାମାନେ କ୍ଲାସ୍ କରୁଛ, ତାର ଇଫେକ୍ଟିଭିଟି କେତେବେଳେ ଆସିବ, ତମେ ଆନ୍ସର ଯେତେବେଳେ ଲେଖିବ, ଯଦି ଆନ୍ସର ଲେଖିବନି ତାହେଲେ କିଛି ନାହିଁ, ସେ ଯେମିତିକୁ ସେମିତି ଶୁଣ ହେଇକି ଥିବ। ଓକେ,
ତେଣୁ ଆନ୍ସର ସମସ୍ତେ ଲେଖିବା ପାଇଁ ଟ୍ରାଏ କର। ସୋ ଥ୍ୟାଙ୍କ ୟୁ ଅଲ ଅଫ୍ ୟୁ, ଗୁଡ୍ ନାଇଟ୍, ବାଏ ବାଏ। ଗୁଡ୍ ନାଇଟ୍।